ଯେମିତି ଆମେମାନେ ସବୁ ହଷ୍ଟେଲକୁ ଯିବ, ସ୍କୁଲ ଛୁଟିରେ ଆସିଥାଉଁ, ଘରକୁ ମୋ ଛୋଟ ପିଲାଙ୍କ କଥା ମନେ ପଡ଼ିଲା, ଭଲ ପାଇବାଟା ମାର୍କ କେମିତିକା, ଭୋର ଯିବାକୁ ପଡ଼ିବ, ଭୋର ଯିବାକୁ ନଗଲେ ବସ୍ ଧରିପାରିବନି, ବେଳେବେଳେ ସାଇକେଲ ଯିବାକୁ ପଡ଼ିବ, 30 କିଲୋମିଟର ରାସ୍ତା, ଏସବୁ ଭାଇଙ୍କ ସାଙ୍ଗରେ ଯିବାକୁ ପଡ଼ିବ, ସେ ଟିଚର ଅଛନ୍ତି, ସାଇକେଲ ବସିକି ଯିବାକୁ ପଡ଼ିବ ସ୍କୁଲ, ଭୋର ଉଠିଲେ ଆମେ ଯାଉଛୁ, ଆମକୁ କାନ୍ଦ ଲାଗୁଥିବ ମାନେ ଯିବାକୁ ଇଚ୍ଛା ନାହିଁ ନା, କିଏ ହଷ୍ଟେଲକୁ ଯିବ ମାଆକୁ ଛାଡ଼ିକି, ପାଠ ପଢିବାଟା ବଡ଼ କଷ୍ଟ। ସକାଳୁ ସେ ଉଠିବେ, ଉଠିକି ଫାର୍ଷ୍ଟ ଯୋଉଦିନ ଯିବାର ଅଛି ସେ ଦାନ୍ତ ଘଷି ଦିଅନ୍ତି, ସେ ନିଜେ ଦାନ୍ତ ଘଷି ଦେବେ, ଦାନ୍ତ ଘଷି ସେ ଟ୍ୟୁବଲ ଗୋଟେ ଥାଏ, ଟ୍ୟୁବଲ ପାଖରେ ମତେ କହେ ଆଜି ରାମ ବନବାସ ହବ, ଏ କହି କାନ୍ଦିବ ସିଏ, ମା କହିଥିବ ଆଜି ଆଜି ରାମ ବନବାସ ଯିବୁ, କାନ୍ଦୁଥା ରାମ ବନବାସ ହବ, ସେ ୱାଡ଼ିଂ ଗୋଟେ ସବୁ ମନେ ଅଛି, ଗୋଟେ ମାଆର ଭାବଟା କେମିତିକା। ଆଜିକାଲି କହିବା ତୁ ଯାହା ତୁ ତ ମାମୁଁ ଯା ବୋଲି ଆସିବୁ, ତା ପଳା ସେଠି ଟିଭିଟ ମୋବାଇଲ ଧର, ତୁ ମୋବାଇଲ ଦେଖ, ମୋର କାମ ଅଛି, ମୁଁ ଯାଉଛି। ଯେ ମାଆର ଯୋଉ ଭଲ ପାଇବାଟା, ଏଠି ଯୋଉ ଭଲ ପାଇବାଟା, ପୁତ୍ରର କୌଣସି ପୁତ୍ର ପାଖରୁ କୌଣସି ଜିନିଷ ଆଶା କରେନି, କେବଳ ଏ ଜଗତର ପ୍ରେମ ଏଇଠି ଅଛି। ସେ ପ୍ରେମଟା ଯଦି କିଏ ବୁଝିବ, ପ୍ରେମଟା କଣ, ଭଗବାନ କେମିତି ଭଲ ପାଇବା ପଡ଼େ, କେବଳ ଗୋଟେ ମାଆ କେମିତି ତା ପିଲାକୁ ଭଲ ପାଉଛି, ସେଇଠି ଏଠି କିଛି ପରସେଣ୍ଟ ଅଛି। ପୁଣି ବି ମାଆ ପୁଅ ବଢିଗଲା ପରେ ମାଆ ଆଶା କରିବି ମୋତେ ଚାକିରି କରିବି, ମୋତେ ପଇସା ଦେବ, ମୋତେ ପାଖରେ ରଖୁ, ପୁଣି ବଦଳିଯିବ। ଛୋଟ ପିଲାବେଳେ ମାଆ ଯେମିତି ଭଲ ପାଉଛି, ସେଇ ପ୍ରେମଟା, ସେଇଟା ହଉଛି ପ୍ରେମ, ସେଇଟା ଭଗବାନଙ୍କର ପାଖରେ ଅଛି। ଯେମିତି ସଖୀମାନେ, ସଖୀମାନେ କେବେ ଚାହାନ୍ତିନି ଯେ କୃଷ୍ଣ ଆମେ କୃଷ୍ଣଙ୍କ ସାଙ୍ଗରେ ଯିବୁ, କୃଷ୍ଣଙ୍କର ସେବା କରିବୁ, ତାଙ୍କୁ ମାଳ ପିନ୍ଧେଇବୁ, ରାଧାରାଣୀ ସେଠି ଅଛନ୍ତି, କୃଷ୍ଣ ଆମକୁ କିଛି ସୁଖ ଦିଅନ୍ତୁ ନା, ଆମେ କୃଷ୍ଣଙ୍କୁ ସୁଖ ଦଉ, ଏଇଟା ଅଛି ଜଗତରେ, କେହି ଏ ଜଗତରେ ନାହିଁ ସେଇଟା। ଆମେ ଯୋଉ କହୁଛୁ ମୁଁ ପୁରା ନିର୍ମଳ ଭଜନ କରିବି, ନିର୍ମଳ ଭଜନ ଏଇଭଳି, ମୋର କୃଷ୍ଣଙ୍କ ସୁଖ ଦରକାର, କୃଷ୍ଣଙ୍କୁ ସୁଖ ଦେବି, ମୋର କିଛି ଦରକାର, କୌଣସି ଜିନିଷ ଦରକାର ନାହିଁ, କେବଳ କୃଷ୍ଣଙ୍କୁ ସୁଖ ଦେବି। ଆମର ସେତେବେଳେ ଆମେ ଏ ଷ୍ଟେଜକୁ ପଳେଇଯିବା, ସେତେବେଳେ ନା ଭଗବାନଙ୍କୁ ସ୍ମରଣ କରିବାଟା, ଯେମିତି ମୁଁ କହୁଥିଲି ନା, ଭଲ ପାଇଗଲେ ଆଉ ସ୍ମରଣ କରିବା ପାଇଁ ସାଧନ କରିବାକୁ ପଡ଼େ ନା, ସବୁ ରୂପ ଗୁଣ ଲୀଳା ସବୁ ଚାଲି ଆସିବ। ଆମେ ସେଥିପାଇଁ ନାମ ଶୁଣୁଛେ, ଭଗବାନ ଶୁଦ୍ଧ ନାମ କରିବା, ଭଗବାନଙ୍କର କଥା ଶୁଣିବା, କି ଭଲ ପାଇବାଟା ହୃଦୟରୁ ପ୍ରଭୁପାଦ କୁହନ୍ତି ସେ କ'ଣ କୁହାଯିବ, ସୁପ୍ତ ଚେତନା, ଭଲ ପାଇବାଟା ଯୋଉ ଜୀବର ଅଛି ନା, ଏ ସୁପ୍ତ ଜିନିଷଟା ଉଦିତ ହବ। ଯେହେତୁ ଭଗବାନଙ୍କୁ ଭଲ ପାଇପାରୁନି, ଆମର ତ ଭଲ ପାଇବା ଟେଣ୍ଡେନ୍ସିଟା ଅଛି ନା, କାହାକୁ କାହାକୁ ଭଲ ପାଇବ ନା, ନ ରହିବ କେମିତି। ସେ ଭଲ ପାଇବାଟା ଯୋଉ ଥିଲା, ସେଇଟା ଆମର ଅନାଦିକାଳରୁ ଯୋଉଟା ଥିଲା ଆତ୍ମାର ଧର୍ମଟା, ସେଇଟା କାମ ହେଇଗଲା। କେମିତି କାମ ହେଇଗଲା, ଆମେ କୃଷ୍ଣଙ୍କ ଦ୍ୱାରା ଚୁଜ୍ କଲେନି, ଆଉ ଜଣଙ୍କୁ ଚୁଜ୍ କଲେ, ଆମର ଇଚ୍ଛା ହେଲା ମୁଁ ନାଇଁ ନାଇଁ ମୁଁ କୃଷ୍ଣଙ୍କ, କାରଣ କୃଷ୍ଣ ଇଣ୍ଡିପେଣ୍ଡେଣ୍ଟ ଦେଲେ ପ୍ରଥମେ, ଦେଖ କିଏ ମୋତେ ଭଲ ପାଇବ, ଆଉ କିଏ ଇଣ୍ଡିଭିଜୁଆଲ ରହିକି ଯାହାକୁ ବି ତାକୁ ଭଲ ପାଇପାରିବ। ସେତେବେଳେ ଯେଉଁ ଜୀବମାନେ କହିଲେ କୃଷ୍ଣ ଆମେ ତୁମକୁ ଭଲ ପାଇବୁ, କୃଷ୍ଣ କହିଲେ ଚାଲ ତୁମେ ମୋ ସାଙ୍ଗରେ, ଆଉ ଯେଉଁ ଜୀବମାନେ ଇଚ୍ଛା କଲେ ନା ଆମେ ଇଣ୍ଡିପେଣ୍ଡେଣ୍ଟ ରହିବୁ, ଆମେ ଟିକେ ଏନ୍ଜୟ କରିବୁ, ତାପରେ ଆମେ ଆପଣଙ୍କ ପାଖକୁ ଯିବୁ, ସେମାନେ ସେମାନେ ହେଲା ଏ ଜଗତର ଲୋକ, ସେଠୁ ଚାହୁଁଛନ୍ତି ବ୍ୟାଡ୍ ବାର୍ଗେନିଂ କରିଦେଇଛନ୍ତି, ବେଷ୍ଟ ୟୁଜ୍ ଅଫ୍ ବ୍ୟାଡ୍ ବାର୍ଗେନିଂ ଇଂଲିଶରେ କୁହାଯାଏ, ପ୍ରଭୁପାଦ କୁହନ୍ତି ବ୍ୟାଡ୍ ବାର୍ଗେନିଂ ବେଷ୍ଟ ୟୁଜ୍ କର, ବ୍ୟାଡ୍ ବାର୍ଗେନିଂ ହେଇଯାଇଛି, ସ୍ୱରକୁ ଆସିବା, ସ୍ୱରର ରହିବା, ସଂସାରକୁ ଆସିବା, ଗୋଟେ ବ୍ୟାଡ୍ ବାର୍ଗେନିଂ, ଭଲ ପାଇବାଟା ଚାଲିଗଲା ଆଉ। ତେଣୁ କାହାକୁ ଭଲ ପାଇବା, କାହାକୁ ଭଲ ପାଇବା, କୁକୁରକୁ ଦେଖିଛନ୍ତି, କୁକୁର ବୁଲା କୁକୁର ଦେଖିଛନ୍ତି ନା, ଆମ କ'ଣ ବୁଲା କୁକୁର ଦେଖନ୍ତି, କ'ଣ ଦେଖୁଛନ୍ତି ତା ପାଖରେ, ବୁଲା କୁକୁର କ'ଣ ଶିଖୁଛନ୍ତି କହିଲେ, ବୁଲା କୁକୁର ପାଖରୁ କ'ଣ ଶିଖିବେ, ଭୁକିବା ନା କ'ଣ, ବୁଲା କୁକୁର ଦେଖିଛନ୍ତି, ବୁଲା କୁକୁର ଟିକେ ଯାଉଥିବ ଅନଉଥିବ, ଦେଖିଛନ୍ତି ସେ କାହିଁକି, ସେ ଜାଣିଛି ମୋ ଜୀବନଟା ଗୋଟେ ଦୁର୍ବିସହ, କିଏ କେତେବେଳେ ଗରମ ପାଣି ଫୋପାଡ଼ିବ, କିଏ ଗାଡ଼ି ଆସି ମାଡ଼ିଯିବ, କିଏ ଠେଙ୍ଗାରେ ପିଟିବ, ବୁଲା କୁକୁର ଯିଏ ଦେଖିବ ଗୋଡ଼େଇବେ, ଖାଇବାକୁ ଦେଉନା ଦେବେନି ଦେବେନି ଖାଲି ଗୋଡ଼େଇବେ, ବୁଲା କୁକୁର ଗୋଟେ ମାଲିକ ଖୋଜେ, ଏ ଲୋକଟା ମୋତେ ରଖିବ କି, ଏ ଲୋକଟା ମୋତେ ରଖିବ କି, ତ କିଏ ଭଲ ପାଉନାହାନ୍ତି, ମଣିଷ ଗୋଟେ ସେଇଟା ବୁଲା କୁକୁର ଭଳିଆ, ଖାଲି କିଏ ମୋତେ ଭଲ ପାଇବ, କିଏ ମୋତେ ଭଲ ପାଇବ, କାହିଁକି ତାକୁ ତା ପାଖରେ ଭଲ ପାଇବା ଗୁଣଟା ଅଛି ନା, ସେ ବୁଝିପାରୁନି କୃଷ୍ଣ ମୁଁ ଭଲ ପାଇବା ଗୁଣଟା, ମୋର ମୁଁ କୃଷ୍ଣଙ୍କୁ ଭଲ ପାଇବି, ମୋର ଆଉ କିଛି ଦରକାର ନାହିଁ। ଆମର ଯୋଉ ସେବା, ଆମର ଯୋଉ ଶିକ୍ଷା, ଏହାର ଉପରେ ପର୍ଯ୍ୟବେସିତ, ଏଟା ଲାଷ୍ଟ ରାଧାରାଣୀଙ୍କର ଭାବଟା, ଆସିଲେ ସେ ବାପା ତମ ବିନଷ୍ଟବା ବଦର୍ଶନ ମହତମ କରୁଥିବା ଯଥା ତଥା ବିବଧା ତୁ ଲମ୍ପଟ ମତ ପ୍ରାଣ ନାସ୍ତୁ ସହିବ ନା ପଡ଼ା, ମୋତେ ପାଦରେ ଚକୁଟି ଦିଅନ୍ତୁ, ଦଳି ଦିଅନ୍ତୁ, ପାପରେ ଆଘାତ କରନ୍ତୁ ବା ଆଲିଙ୍ଗନ କରନ୍ତୁ, ଯାହା ବି କରନ୍ତୁ, ଆପଣ ହିଁ ମୋ ପ୍ରାଣ ନାଥ। ଆମର ପୁରା
ଇଏ ତ ଆମର ସେ ତେଲ ଲୁଣ ସଂସାର କାମ ଚାଲିଛି ସବୁ, ଲୋକ ବହୁତ ବ୍ୟସ୍ତ ତାଙ୍କର, ମୋର ଘର ଦ୍ଵାର ସଂସାର ଚାକିରି ବାକିରି, ଠିକ ଅଛି ତା ଭିତରେ ଭଗବାନ ଡାକନ୍ତି, କିନ୍ତୁ ଲକ୍ଷ୍ୟଟା ହଉଛି ଏଇଟା, ଲକ୍ଷ୍ୟଟା କେମିତି ମୁଁ କୃଷ୍ଣଙ୍କୁ ଭଲ ପାଇବି, କାରଣ ଭଲ ପାଇବାଟା ଆଉ ଗୋଟେ ଜାଗାରେ ଲାଗିଯାଉଛି କୋଉଠି, ତାକୁ କେମିତି ତାକୁ ମୁଁ ସାଧନ କରିକି ପୁଣି କୃଷ୍ଣଙ୍କ ପାଖରେ ଲଗେଇବି। ଭଲ ପାଇବାଟା ବହୁତ କଷ୍ଟ ଜିନିଷ ନାହିଁ, କିନ୍ତୁ ଭଲ ପାଇବାଟା ଲାଗିଯାଇଛି ଗୋଟେ ଜାଗାରେ ନା, ତାକୁ ବାହାର କରିବାଟା ଭାରି କଷ୍ଟ, ମାଇଣ୍ଡ ତାକୁ ସପୋର୍ଟ କରୁନି। ଶକ୍ତି ନାହିଁ ବୋଲି କୁହନ୍ତୁନି, ଶକ୍ତି ଅଛି ନା, ଆଉ 80 ବର୍ଷ 90 ବର୍ଷର ବାବା ମାଙ୍କୁ ଦେଖିଲେ ଦେଖିବା ସେ କେତେ ନାତି ନାତୁଣୀ ଚିନ୍ତା କରୁଛି, ଘରର ଚିନ୍ତା କରୁଛି, ମୋ ଘରଟା ନଷ୍ଟ ହେଇଯିବ, ନାତି କରୁନି, ତାର ଭଲ ପାଇବାଟା ନାହିଁ। କିନ୍ତୁ ତାକୁ କହୁଥିବ କୃଷ୍ଣଙ୍କୁ ଭଲ ପାଉ ଟିକେ ସ୍ମରଣ କର, ହେ ନା ଆମ ଘର ମନ କଣ ହାତରେ ଅଛି, ବୟସ ଗଲାଣି ଆଉ ସମୟ ଅଛି, ତାକୁ ଘର ଚାଲିଛି ସେଇଆ କହିବ। ଭଲ ପାଇବାର କ୍ୟାପାସିଟି ଆମ ପାଖରେ, ଆମ ଆତ୍ମା ନା, ଜୀବ କେବେ ବୃଦ୍ଧ ହେଇପାରିବନି, ଜୀବ ଶରୀରଟା ସିନା ବୃଦ୍ଧ ହେଇଯିବ, ଭଲ ପାଇବା ସମୟ ଯେତେବେଳେ ଭଲ ପାଇବା ଗୁଣଟା ଆସେ ସେତେବେଳେ ବୃଦ୍ଧ ସମୟ, ଏଇ ଲଷ୍ଟରେ ଏଗୁଡ଼ା ସବୁ ଅଛି, କାମନାରେ ଏଗୁଡ଼ା ବୃଦ୍ଧ ତୁମେ ହେଇଯିବ, ଭଲ ପାଇବାର ବୃଦ୍ଧତା ବୃଦ୍ଧତ୍ଵ କିଛି ନାହିଁ। ଭଲ ପାଇବାରେ ଯେତେବେଳେ ଲଭ୍ରେ ସେତେବେଳେ ନୂତନତ୍ଵ ଆସେ, କାରଣ ସେ ତୁ କୃଷ୍ଣ ଭଲ ପାଇଁ ଚାହୁଁଛ, ଭଲ ପାଇବା ପାଇଁ ଚାହୁଁଛ ନା, ସେତେବେଳେ ସବୁ ମନ ଇନ୍ଦ୍ରିୟ ତୁମ ସର୍ବ ବୃଦ୍ଧ ହେଇଥିଲେ କଣ ହବ, କୃଷ୍ଣ କେମିତି ସୁଖ ଦେବେ, ଯେମିତି ପ୍ରଭୁ ଆଜି ମହାରାଜ କୃଷ୍ଣ କେମିତି ସୁଖ ଦେବେ, ପୁରା ତାଙ୍କ ଅନ୍ତରରେ କୃଷ୍ଣ ସେ ଶକ୍ତିଟା ଦିଅନ୍ତି। ଗୋଟେ ନୀତିକାର ଲେଖୁଛନ୍ ନା, ଏ ସଂସାରରେ କାହାର ବଳ ସବୁଠୁ ଅଧିକା, କାହାର ବଳ ସଂସାରରେ ସବୁଠୁ ବଳବାନ କିଏ କଣ କହୁଛନ୍ତି, ବଳବାନ ସବୁଠୁ ବଳବାନ ଜନ୍ତୁ କିଏ କହିଲେ, ହାତୀ ନା ଆଉ କିଏ ଅଛି, ହସ୍ତି ହବ ଆଉ ବହୁତ ଗଜରାଜ ହବ ଆଉ, ସେ କହିଲେ ନାଇଁ, ଏ ସେ ଉଦାହରଣ ଦେଇ ଗୋଟେ କହୁଛନ୍ତି, ଏ ସଂସାରରେ ସବୁଠୁ ବଡ ବଳ ହେଲା ଇଏ ବାହୁବଳ ନୁହେଁ, ଧନ ବଳ ନୁହେଁ, ଜ୍ଞାନ ବଳ ନୁହେଁ, ସବୁଠୁ ବଡ ହେଲା ପ୍ରେମ ବଳ। ପ୍ରେମରେ ଏମିତି ଗୋଟେ ବଳ ରହିଛି, ସେ ଯେତେ ବଡ ବଳବାନ ଲୋକ ହେଲେ ସେ ବାନ୍ଧି ହେଇଯିବ। ଯେମିତି ସେ ଉଦାହରଣ ଦେଉଛି ଗୋଟେ ଭ୍ରମର, ଆଉ ଗୋଟେ କଣ ପଦ୍ମପୁଷ୍ପ, ପଦ୍ମପୁଷ୍ପ ଭିତରେ ଭ୍ରମରଟା ପଶିଯାଉଛି, ଦେଖୁଛ ନା ବଡ ବଡ କଳା କଳା ଭ୍ରମର ଗୁ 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 ହଉଥିବେ, ମଧୁମକ୍ଷିକ ନୁହେଁ, ମହୁମାଛି ନୁହେଁ ଭ୍ରମର। ସେ ଭ୍ରମର କେତେ ଶକ୍ତି ଅଛି, ସେ କାହାକୁ ଛିଦ୍ର କରେ, ଦେଖନ୍ତୁ ବାଉଁଶ ଭିତରେ, ବାଉଁଶର ଶୁଖିଲା ବାଉଁଶ ସେ ଛିଦ୍ର କରିଦବ, କାଠଗୁଡ଼ାକୁ ବି ସବୁ କାଟିକି ତା ଭିତରେ ବସା କରିଥିବ। କିନ୍ତୁ ପ୍ରେମର ବଳଟା ଏମିତି ସେତେବେଳେ ପଳେଇ ଯାଉଛି କୋଉଠିକି, ପଦ୍ମକୋଶ ଭିତରକୁ, ସେ ଏତେ ଆକର୍ଷିତ ହେଇଯାଉଛି ସେ ବାହାରି ପାରୁନି, ରାତିରେ ସେଇଠି ରହିଯାଉଛି ନା, ଆଉ ପ୍ରେମର ବଳର ଏତେ ଶକ୍ତି ରହିଛି ସେଇଠି ତାକୁ ଭଲ ପାଉଛି ନା, ଭଲ ପାଇବାକୁ ସେଇଠି ରହିଯାଉଛି, ରହିରୁ ତାର ଯୋଉ କଣ କହୁଛ ପାଖୁଡ଼ା ଗୁଡିକ ପେଟଲ୍ସ ଗୁଡିକ ସବୁ କ୍ଲୋଜ୍ ହେଇଯାଉଛି, ସକାଳୁ ଉଠିଲା ସେ ମୃତ୍ୟୁବରଣ କରିଦେଉଛି, ତାଙ୍କର କଣ ବଳ ନଥିଲା, ସେ ଭାରିକି ପଳେଇ ଆସିବ ଗର୍ତ୍ତ କରିକି, କିନ୍ତୁ ଆସିପାରୁନି, ପ୍ରେମ ବଳରେ ସେ ବାନ୍ଧି ହେଇଯାଉଛି। ଜୀବନ ଯେଉଁ ଯେତେ ଖରାପ ଗୁଣ ରହିଛି, କାମ କ୍ରୋଧ ଲୋଭ, ସେ ଭାବୁଛି ଏଇଟା ବହୁତ ବଳବାନ, ମୁଁ ଆଉ ପାରିବିନି, ତାଠୁ ବଡ ବଳବାନ ହଉଛି ପ୍ରେମ। ତ ଭଗବାନଙ୍କୁ ଯୋଉ ଭଲ ପାଇବାଟା, ଗୋପ୍ୟା କାମାତ ଭୟାତ କୃଷ୍ଣ ଭୟାତ କଂସ ଦୁଇ ସଚ ଚୈଦ୍ୟା ଦ୍ରୟ ନୃପ ସମ୍ବନ୍ଧାନ୍ ବୃଷ୍ଣୟ ସମ୍ବନ୍ଧାନ୍ ବୃଷ୍ଣୟ ଗୋପ୍ୟା କାମାତ ଭୟାତ କଂସ ଦୁଇ ସଚ୍ଚାଦୟ ନୃପ ସମ୍ବନ୍ଧାନ୍ ବୃଷ୍ଣୟ ମଝିରେ ହେଉଛି ଭକ୍ତ୍ୟାମ୍ବୟମ୍ ବିଭୁ ସମ୍ବନ୍ଧାନ୍ୟ ସ୍ନେହାତ୍ ଜୁଇୟମ୍ ଭକ୍ତ୍ୟାମ୍ବୟମ୍ ବିଭୁ। କୃଷ୍ଣଙ୍କୁ କେମିତି ଭଲ ପାଇଯାଏ, ଆପଣ କୌଣସି ହିସାବରେ କୃଷ୍ଣ ପାଖରେ ଲାଗିଗଲେ ବି ହେଇଯିବ, କଣ ବୁଝିପାରୁଛନ୍ତି କି, କୃଷ୍ଣ ସାଙ୍ଗେ ଲାଗିବାକୁ ପଡିବ, କୃଷ୍ଣ କୃଷ୍ଣ ଭାଇର ପ୍ରେମ ଅଛି, ଯେମିତି ଗୋଟେ ରସଗୋଲା, ଗୋଟେ ରାଗିକି ରସଗୋଲାଟାକୁ ମୁଁ ଫୋପାଡ଼ିବି ଆପଣଙ୍କ ମୁହଁକୁ, ଆପଣ ତ ଖାଇଦେବେ, ଖଟା ଲାଗିବ, ରସଗୋଲାଟାକୁ ମୁଁ ରାଗିକି ରାଗିବି, ରାଗିକି ଖାଇବି, ଯେମିତି ଯଦି ମା ଗାଳି ଦବ ତୋଟେ ଜବରସ୍ତି ଖା, ତୁମେ ରାଗିକି ଯେତେ ରସଗୋଲାଟା ଖାଇବ ସେଟା କଣ ଲାଗିବ, ମିଠା ଲାଗିବ ନା ଖଟା ଲାଗିବ, ହସି ଖାଇଲେ ବି ମିଠା ଲାଗିବ, କାନ୍ଦି ଖାଇଲେ ବି ମିଠା ଲାଗିବ, ତାର ବସ୍ତୁ ଧର୍ମ ଅଛି, କୃଷ୍ଣଙ୍କ ପାଖରେ ପ୍ରେମ ଅଛି, ନାରଦମୁନି ପ୍ରଭୁଶନ ଦଉଛନ୍ତି, ତୁମେ କୃଷ୍ଣଙ୍କ ପାଖରେ ପ୍ରେମଟା ଯେହେତୁ ଅଛି, ତୁମେ ଯେକୌଣସି ଉପରେ କୃଷ୍ଣ ସବୁ ପାଖରେ ଲାଗିଯାଅ, ସେ କହୁଛନ୍ତି ଦେଖନ୍ତୁ କୃଷ୍ଣ କିଏ କିଏ ପାଇଛନ୍ତି, କୃଷ୍ଣ କେମିତି ପ୍ରେମୀ, ଆରମ୍ଭଟା କଣ କହିଲି, ଗୋପିଆ କାମାତ, ଗୋପୀମାନେ କେତେ ଗୋପୀମାନେ ଥିଲେ, ଯେଉଁମାନେ ନିତ୍ୟସିଦ୍ଧ ଗୋପୀ ନୁହନ୍ତି, ଲଳିତା ବିଶାଖା ଅଷ୍ଟସଖୀ ନିତ୍ୟସିଦ୍ଧ ଗୋପୀ ନୁହନ୍ତି,
ଏଠି କିଛି ଏଇ ଜଗତରେ କିଛି ଥିଲେ ଯୋଉମାନେ ଗୋପୀ ସ୍ୱରର ଚାହୁଁଥିଲେ, କଣ ବୁଝିପାରୁଛନ୍ତି କି ନାହିଁ? ଆମର ଗୋଟେ କାମନା ଅଛି ନା ନାହିଁ, ବୁଝିପାରୁନାହାନ୍ତି କାମନା କଣ ଅଛି? ଆମେ କଣ କାମନା ଅଛି? ଯୋଉ ମନ୍ତ୍ରଟା ଜପ କରୁଛେ, ମନ୍ତ୍ର ବିଜ ମନ୍ତ୍ର ଜପ କରୁଛେ ଆମେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆମେ କୃଷ୍ଣଙ୍କୁ ଭଲ ପାଉଛେ। ଆମେ ଯୋଉ କୃଷ୍ଣଙ୍କୁ ଭଲ ପାଇବା, ଏଇ ମନ୍ତ୍ରଟା ଭଲ ପାଇକି ଯେତେବେଳେ କୃଷ୍ଣଙ୍କ ନାମଟା କରିବା, ଧୀରେ ଧୀରେ ଗୋଟେ ଶରୀର ବୃଦ୍ଧି ହବ ଆମର। ଯେମିତି ଯେମିତି ଗୋଟେ ଜଡ ଉଦାହରଣ ମୁଁ ଆପଣଙ୍କୁ ଦଉଛି, ମୁଁ ସବୁବେଳେ ଆପଣଙ୍କୁ ବୁଝିବା ପାଇଁ ଜଡ ଉଦାହରଣ ଦଉଛି, ମୋର ଏଇଟା ଆପଣ ଖରାପ ଭାବିବେନି। ଯେମିତି ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ତାଙ୍କୁ ଭଲ ପାଇବା ଠିକ ହେଲେ, ସେମାନେ ଯେତେବେଳେ ସହବାସ କରନ୍ତି, ତାଙ୍କର ଆଉ ଗୋଟେ ବଡି ତିଆରି ହୁଏ, ଆଉ ଗୋଟେ ସ୍ୱର ତିଆରି, ଗର୍ଭରେ ଗୋଟେ ସ୍ୱର ତିଆରି ହଉଛି ନା, ସେଟା ତାଙ୍କର ଭଲ ପାଇବାରୁ ତିଆରି ହେଇଛି, ତାଙ୍କ ଭଲ ପାଇବାରୁ ସେ ସ୍ୱରଟା ତିଆରି ହେଇଛି। ଏଠି ବସି ଏଇଟା କାମ ଭଗବାନଙ୍କ ପାଖରେ କଣ, ଆମେ ଯୋଉ ମନ୍ତ୍ର ଜପ କରୁଛେ ଭଗବାନଙ୍କୁ ଭଲ ପାଇଲେ ଆଉ ଗୋଟେ ସ୍ୱର ତିଆରି ହବ, ସେ ସ୍ୱରଟା କେଉଁ ସ୍ୱର? ସବୁବେଳେ ଭକ୍ତ ଚିନ୍ତା କରିବ, ମୁଁ କେମିତି କୃଷ୍ଣଙ୍କ ପାଖରେ ରହିବି। ଯେମିତି ବିବାହ ପାଇଁ ଇଚ୍ଛା ହଉଛି, ଯିଏ କହିବ ପୁରୁଷ ଲୋକ ମୁଁ ବିବାହ ପାଇଁ ଇଚ୍ଛା ହଉଛି, କିମ୍ବା ଗୋଟେ ଝିଅଟେ କହିବ ମୁଁ ବିବାହ ପାଇଁ, ବିବାହ ପାଇଁ ଇଚ୍ଛା ହଉଛି, କୁହ ମୁଁ କୃଷ୍ଣ ମୁଁ ତୁମକୁ ବିବାହ ହେବି। ଯଦି ବିବାହ ହବ ତୁମେ କୃଷ୍ଣଙ୍କୁ ବିବାହ ହବ, ଝିଅ ପିଲାମାନଙ୍କ ପାଇଁ ଭଲ, ଝିଅ ପିଲାମାନେ କଣ କହିବେ? ଝିଅମାନେ କହିବେ ଆମେ ତ କୃଷ୍ଣ, ଆମେ ତ ନାରୀ ଶରୀର ଅଛୁ, ତାହେଲେ ପ୍ରଭୁ ଆମକୁ ବିବାହ ଯାଆନ୍ତୁ। ନାଇଁ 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 ନାଇଁ, ନାରୀ ଶରୀର ବି ଭଗବାନ ନେବେନି କି ପୁରୁଷ ଶରୀର ନେବେନି, ନାରୀ ଶରୀର ବି ତୁମର ଭୋଗ କାମ, ତୁମେ କହିବ କୃଷ୍ଣଙ୍କୁ ବିବାହ ବି, ମୁଁ ଏନ୍ଜୟ କରିବି କୃଷ୍ଣଙ୍କୁ ନା, ତୁମେ ଏନ୍ଜୟ କରିବନି, ଏନ୍ଜୟମେଣ୍ଟ ଦବ। ଆଉ ପୁରୁଷ କଣ କରିବ? ପୁରୁଷ ତ କହିବ କୃଷ୍ଣ ତୁମେ ତୁମେ ଝିଅ ହୁଅ, କଣ ସେଟା କଣ ହେଇପାରିବ କି? ତୁମେ କହିବ ପୁରୁଷ କହିବ ମୁଁ କୃଷ୍ଣ ବିବାହ ହେବି, କୃଷ୍ଣ କଣ ଝିଅ ହେବେ କି ତମ ପାଇଁ? ନାଇଁ ସେଟା ତ ହେଇପାରିବେନି। କୃଷ୍ଣଙ୍କ ବିବାହ ହେଲେ କଣ ହବାକୁ ପଡିବ? ଯଦି ଜଣେ କହିବ ମୁଁ କୃଷ୍ଣ ବିବାହ ହେବି, ତୁମେ ଏନ୍ଜୟମେଣ୍ଟ ଦବା ପାଇଁ ବିବାହ, ତୁମେ ପୁରୁଷ ହେଲେ ପୁଣି ଗୋପୀ ହବାକୁ ପଡିବ, ଗୋଟେ ନାରୀ ହବାକୁ ପଡିବ। ତେଣୁ ସେ ନାରୀ ଶରୀରରେ ରହିଛି ବା ଯିଏ ପୁରୁଷ ଶରୀର ରହିଛି, ଦୁଇ ଜଣ ଯାକୁ କୃଷ୍ଣଙ୍କୁ ସୁଖ ଦେବା ପାଇଁ ଗୋଟେ ସ୍ୱର ଧରିବାକୁ ପଡିବ। ନାରୀମାନେ ଭାବିବା ଉଚିତ ନା ଆମ ସ୍ୱରଟା ଗୋଟେ ଗୋପୀ ଶରୀର, ନୁହଁ ନୁହଁ, ଦ୍ୟାଟ୍ ଇଜ୍ ନଟ୍ ପସିବୁଲ, ସେଟା ବି ସମ୍ଭବ ନୁହେଁ। କି ପୁରୁଷ ଭାବିବା ଉଚିତ ନୁହେଁ ଆମ ସ୍ୱରଟା ଭଲ, ନାଇଁ, ଦୁଇଟାଙ୍କ ଶରୀର ବନ୍ଧ। ପ୍ରଭୁଜୀ ମହାରାଜ କହୁଛନ୍ତି ଏଟା ଗୋଟେ ଫଲ୍ସ, ମାନେ ପୁରୁଷ ଅଭିମାନ ସମସ୍ତଙ୍କର ଅଛି, ପୁରୁଷ ଦି ଜଣ ଯାକ ପୁରୁଷ, ଫଲ୍ସ ପୁରୁଷ। ନାରୀ କହୁଛି ମୁଁ ନାରୀ ବୋଲି, ପୁରୁଷ କହୁଛି ମୁଁ ପୁରୁଷ ବୋଲି, କିନ୍ତୁ ଦି ଜଣ ଯାକ ଫଲ୍ସ ପୁରୁଷ, ମିଥ୍ୟା ପୁରୁଷ। ନାରୀଟା ବି ଗୋଟେ ପୁରୁଷ ନା, ନା କଣ ଭାବୁଛନ୍ତି? ନାରୀଟା ଗୋଟେ ପୁରୁଷ ନୁହେଁ, ପୁରୁଷମାନେ କାହାକୁ କୁହାଯାଏ, ତାକୁ ଏନ୍ଜୟର କୁହାଯାଏ, ଯିଏ ଭୋଗ କରିବା ପାଇଁ ଚାହେଁ। ତେଣୁ ଏଠି ନାରୀ ବି ଚାହୁଁଛି ଭୋଗ କରିବା ପାଇଁ, ପୁରୁଷ ବି ଚାହୁଁଛି ଭୋଗ କରିବା ପାଇଁ, ଦି ଜଣ ଯାକ ପୁରୁଷ, ଦୁଇ ଜଣ ଯାକ ପୁଣି ନାରୀ ହବାକୁ ପଡିବ, ଦୁଇ ଜଣ ଯାକ ପୁଣି ଗୋଟେ ଗୋପୀ ଭଗବାନ କରିବ। ଭୋଗ କରିବିନି, ଭୋଗ ଦେବି, ଏଠି କଣ ଭୋଗ କରିବା, ସେଠି ଭୋଗ ଦବା, ଗୋପିଆ କାମାତ। କିଛି ଗୋପୀ ମାନେ ଥିଲେ ତାଙ୍କୁ ବହୁତ କୃଷ୍ଣ ସୁନ୍ଦର ଲାଗେ, ତାଙ୍କ ରୂପଟା ବହୁତ ବଢିଆ ଲାଗେ, ଆମେ ବିବାହ ତ କୃଷ୍ଣଙ୍କୁ ବିବାହ, ଛୋଟ ଛୋଟ ପିଲାବେଳେ ସବୁ କୁହନ୍ତି, ଛୋଟ ପିଲାବେଳେ ସେ ଆମ ପ୍ରଭୁଙ୍କର ଗୋଟେ ଝିଅ ଥିଲା, ସେ କୃଷ୍ଣ ସିରିଏଲ ଚାଲିଥିଲା, ସେ ସବୁବେଳେ ଏଠି ଗୋଟେ ଛୁଆଟେ ଥିଲା, ମୁଁ ତ ଦେଖିଛି, ମୁଁ ଶାଦୀ କରୁଙ୍ଗି ତ କୃଷ୍ଣଙ୍କୁ ଶାଦୀ କରୁଙ୍ଗି, ସବୁବେଳେ କହିବ କୁଆଡେ ଏବେ କୁଆଡେ କଣ, କୋଉ କାହାକୁ ଶାଦୀ କରିବ, କୋଉଥିବ କି ଆଉ କଣ, ମୁଁ ତାକୁ ଦେଖିଛି ନା କଣ ଜାଣିଛି? ବାବା ଛୋଟବେଳେ ନିର୍ମଳ ଅନ୍ତର ଥିଲା ନା, କୃଷ୍ଣ ବହୁତ ଭଲ ଲାଗୁଥିଲେ ଟିଭିରେ ଦେଖି, ସେଇଟା ଆମର ଭାବ, କାହିଁ କୃଷ୍ଣ କୃଷ୍ଣଙ୍କୁ ସୁଖ ଦେବି, ସେ ପୁରୁଷ ହଉ କି ସ୍ତ୍ରୀ ହଉ। ତ କିଛି ଗୋପୀ ମାନେ ଥିଲେ ତାଙ୍କୁ କୃଷ୍ଣ ବହୁତ ସୁନ୍ଦର ସୁନ୍ଦର ଶ୍ୟାମ ଶ୍ୟାମଳ ସୁନ୍ଦର, ସିଏ ତାଙ୍କୁ ବହୁତ ଭଲ ଲାଗୁଥିଲେ, ବିବାହ ତ କୃଷ୍ଣଙ୍କୁ ବିବାହ, ଆଉ କାହାକୁ ବିବାହ ହଉନି। ସେମାନେ ଯିଏ କୃଷ୍ଣଙ୍କୁ ବିବାହ ପାଇଁ ଚାହୁଁଛି, କି ଯିଏ କୃଷ୍ଣଙ୍କୁ ପୁଅ କୃଷ୍ଣଙ୍କୁ ପୁତ୍ର ରୂପରେ ପାଇବା ପାଇଁ ଚାହୁଁଛି, ଯିଏ କୃଷ୍ଣଙ୍କୁ ସଖା ରୂପରେ ପାଇବା ପାଇଁ ଚାହୁଁଛି, ଯିଏ କୃଷ୍ଣଙ୍କର ସେବକ ହବା ପାଇଁ ଚାହୁଁଛି, ସେ ସାଧାରଣ ନୁହନ୍ତି, ତାଙ୍କର କିଛି ଦୋଷ ଥାଏ, କିନ୍ତୁ ସେ କାମନାଟା ବଳବତ୍ତର ଥାଏ, ଭଗବାନଙ୍କୁ ଶୁଦ୍ଧ କରିଦେବେ। ତାର ଉଦାହରଣ ହେଲେ ଗୋପିଆ କାମାତ, କିଛି ଗୋପୀ ମାନଙ୍କର କାମନା ଥିଲା ଶୁଦ୍ଧ ହେଇଗଲେ ପରେ, କାରଣ କୃଷ୍ଣଙ୍କର ବସ୍ତୁ ଧର୍ମ ଅଛି ନା, ଯେମିତି ରସଗୋଲା ଉଦାହରଣ ଦେଉଥିଲା, ସେ ମିଠା, କୃଷ୍ଣ ହେଲେ ପ୍ରେମିକ, ତୁମେ ଯେଉଁଭଳିଆ ଲାଗିଲେ ସେ ତୁମ ପାଖରେ ପ୍ରେମ ଦେଇଦେବେ। ଜଣେ ଖାଲି ଯଦି କହିବ ମୁଁ କୃଷ୍ଣ ତୁମକୁ ବିବାହ ହେବି, ତାର କିଛି କାମନା ରହିଛି, ଖାଲି କହିବ ମୁଁ ବିବାହ ହେବି ବିବାହ ହେବି, ମତେ ମତେ ଟିକେ ମତେ, ତାର ସେଭଳି କାମନା ରହିବା ଦରକାର, 24 ଘଣ୍ଟା ତାର ସେଭଳି ଚିନ୍ତା ରହିବା ଦରକାର, କାରଣ ଇଏ କନଷ୍ଟାଣ୍ଟ ଟଚ୍ ରହିବା ଦରକାର। ଯେମିତି କଣ କହୁଛ, ରସଗୋଲାରେ ମିଠାଟା କୋଉଠି ଖୋଜିକି ପାଇବ ମତେ କୁହ, ରସଗୋଲାରେ ମିଠାଟା କୋଉଠି, ଭିତରେ ଅଛି ନା ବାହାରେ ଅଛି? ହଁ, ସବୁଆଡେ ଅଛି ନା,
ଭିତରେ ଅଛି ବାହାରେ ଅଛି ଯେଉଁଟା ଟଚ୍ କରିବ ସୁଇଟ୍ ଲାଗିବ କୃଷ୍ଣ ସେଇଭଳିଆ ଜଣେ ତୁମେ ଶୁଦ୍ଧ ଭାବରେ ଏମିତି କାମନା କରୁଛି କୃଷ୍ଣ ମୁଁ ତୁମକୁ ବିବାହ ବିବାହ ମାନେ ମୁଁ ଏମିତି ନା ଯେ ଏଇଭଳି ମାନେ କଣ ଯଦି ଗୋପୀମାନେ ଚିନ୍ତା କରୁଥିଲେ ସେ ଶୁଦ୍ଧ ହେଇଯାଉଥିଲେ ଗୋପିଆ କାମାତ ଏଟା ତ ଏତେ ଶୀଘ୍ର ହବନି ଆମକୁ ଚୈତନ୍ୟ ମହାପୁରୁଷ କିନ୍ତୁ ଦାସ ଦାସୀରୁ ଆଗେ ଆସ ତୁମେ ଦାସ ହୁଅ ଯୋଉଟା ହାୟର ମେଲୋ ଆମର ଡିସ୍କସନ୍ ପଡିଛି ବୋଲି ମୁଁ କହୁଛି ଆମ ଲକ୍ଷ୍ୟଟା କଣ ଆମର ଦାସୀ ଆଗେ କାରଣ ତୁମେ ଗୋପୀ ହେଲେ ବି ପୁଣି କୃଷ୍ଣଙ୍କୁ ଦାସୀ ରସ ସେଠି ସେବା କରିବ ଯେମିତି ସ୍ତ୍ରୀ ହେଲେ ବି ତୁମେ ଦାସୀ ହବ ନା ଦାସୀ କାମ କରିଛ ନା ନାହିଁ ବାସନ ମାଜିବ ତା ଲୁଗା ଧୋଇଦେବ ତା ବେଡ୍ ସଜେଇ ଦେବ ତା ସବୁ କାମ କରିବ ଦାସୀ ଦାସୀ ଭାବଟା ରହିବ କମନ ଗୋପିଆ କାମାତ ଭୟାତ କଂସ କଂସ ଯୋଉ କୃଷ୍ଣଙ୍କୁ ପାଇଲେ ଖାଲି ଭୟ କରି କରି କୃଷ୍ଣ ଖାଲି ଡରି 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 କୃଷ୍ଣଙ୍କୁ ପାଇଗଲେ କଂସ ଦ୍ୱେଷ ଚୈଦ୍ୟ ଆଦୟ ନୃପ ଦ୍ୱେଷ କରିକି ଚୈଦ୍ୟ ଆଦୟ ଶିଶୁପାଳ ଆଦି ଖାଲି ଦ୍ୱେଷ କରିକି କୃଷ୍ଣଙ୍କୁ ପୁରା ଶତ୍ରୁ ରୂପରେ ଦେଖନ୍ତି ପାଇଗଲେ ମୁକ୍ତି ହେଇଗଲାଣି ଶିଶୁପାଳର ଆପଣ କୋଉଟା କରିପାରିବେ ୟା ଭିତରୁ ମୁଁ ଯେତିକି କହିବେ ତା ଭିତରୁ ମତେ ଗୋଟେ ଆପଣ ଚୁଜ୍ କରି କହିବେ କୋଉଟା କିଏ କରିପାରିବ କଣ ବାବାଜୀ ହେଇଗଲାଣି ବା ଅଧା ବାବାଜୀ ହେଇଗଲେଣି ଘନଶ୍ୟା ଛାଡିଲେ କୃଷ୍ଣ ଭଲ ପାଇବେ ନା ଆଉ କଣ ଲାଭ କଣ ମଠ ଆଉ ରହିବ ମାନେ କଣ ମଠ ରହିବା କଣ ଖାଲି ମୁଣ୍ଡ ନେବା ନା କଣ ମୁଣ୍ଡ ନେଇ କଣ କଣ ଲାଭ ଅଛି ଆଉ ଭଲ ପାଇବ କୃଷ୍ଣକୁ ମତେ କହିବେ କୋଉଟା ଆପଣଙ୍କର ଦରକାର ଗୋପୀମାନେ କାମନା କରୁଥିଲେ କୃଷ୍ଣଙ୍କୁ ପାଇବା ପାଇଁ ପତି ରୂପରେ ଗୋପିଆ କାମାତ ସେ ଶୁଦ୍ଧ ହେଇଗଲେ ଭୟାତ କଂସ କଂସ ଭୟ କରିକି ପାଇଗଲେ ଦ୍ୱେଷ ଚୈଦ୍ୟାଦୟନ ରୂପ ଚୈଦ୍ୟ ଆଦୟ ଜରାସନ୍ଧ ଆଉ ଚୈଦ୍ୟ ମାନେ କିଏ ଶିଶୁପାଳ ଇଏ ଦ୍ୱେଷ କରିକି ପାଇଗଲେ ସମ୍ବନ୍ଧାତ୍ ବୃଷ୍ଣୟ ବୃଷ୍ଣୀ ବଂଶ ଯେମାନେ ଦ୍ୱାରକାବାସୀ ମାନେ ସମ୍ବନ୍ଧରେ ପାଇଗଲେ ସମ୍ବନ୍ଧ ମାନେ କୃଷ୍ଣ ଆମର ବାପା କିଏ କହିବ ନାତି କିଏ କହିବ ଅଜା ଏମିତି କରି ପାଇଗଲେ ଆଚ୍ଛା ସ୍ନେହାତ୍ ଜୁଇୟମ୍ ନାରଦ ମୁନି କହୁଛନ୍ତି ତୁମେ ମାନେ ଯୋଉ ପାଣ୍ଡବ ମାନେ ଖାଲି ସ୍ନେହ କରିକି ପାଇଗଲ ପାଣ୍ଡବ ମାନେ ହୁଅନ୍ତି କୃଷ୍ଣ ଆମର କଣ ଗେଲ କରିଦିଅନ୍ତି କୃଷ୍ଣଙ୍କୁ ଗେଲ କରନ୍ତି ନା ସବୁ ଏ ଯୋଉ ଯେମିତି ଛୁଆଙ୍କୁ ଗେଲ କରନ୍ତି ଯୁଧିଷ୍ଠିର ବି ଗେଲ ତାଙ୍କ ସ୍ନେହ ରସ ତାଙ୍କର ଇଏ ଅଛି ନା ବାତ୍ସଲ୍ୟ କୁନ୍ତି ବି ଗେଲ କରନ୍ତି ଅର୍ଜୁନ ତାଙ୍କ ସଖ୍ୟ ରସରେ କେବଳ ହୁଣ୍ଡାଟା ଭୀମସେନଟା କେବଳ ତାର କିଛି ନଥାଏ କଣ କୃଷ୍ଣ କହୁଥିବ କି ମୁଁ ଜାଣିନି ଏ କଣ କହୁଥିବ ତା ଗଦା ଧରି ତାର ତ ମାଡ଼ପିଟ ଖାନା ତାର ତ ଠିକ ସେ ଭୀମସେନ ଭୀମସେନର ଖାନା ଠିକ ତ ସବୁ ଠିକ ମାଡ଼ପିଟ ଖାନା କଳିଯୁଗରେ ଆଉ କଣ କଳିଯୁଗରେ ରଜଗୁଣ ଲୋକର କାମ ଦିଟା ରଜଗୁଣ ଲୋକର କାମ ଖାଇବ ଖଟିବ ଭଲ ପାଇବା ତାର କିଛି ନାହିଁ ଖାଇବ ଖଟିବ ରଜଗୁଣଟା ତାର ଭଲ ପାଇବାଟା କଣ ତାର ଯୋଉ ଭଲ ପାଇବାଟା ସେ ଖାଇବା ଉପରେ ଖଟିବା ଉପରେ ଖାଇବ ମାଡ଼ପିଟ କରିବ ସ୍ନେହାତ୍ ଜୁଇୟମ୍ କଣ କଣ ରହିଲା କାମନା ଭୟ ଦ୍ୱେଷ ସମ୍ବନ୍ଧ ଆଉ ଏଇଟା କଣ ରହିଲା ସ୍ନେହ ଆଉ ଭକ୍ତିୟମ୍ ବୟମ୍ ବିଭୁ ନାରଦ ମୁନି କହୁଛନ୍ତି ଆମେ ମାନେ ଭକ୍ତିରେ ପାଇଛୁ ନାରଦ ମୁନି କହୁଛନ୍ତି ବୟମ୍ ଲଗେଇଲେ ଅହଂ କହୁନାହାନ୍ତି ବୟମ୍ ଆମ୍ବେ ଆମ୍ବେ ଭକ୍ତିରେ ପାଇଛୁ ତାହେଲେ କେଉଁଟା ଆପଣଙ୍କର ଲାଗିବ ହଁ ଭକ୍ତିରେ ବାପା ହଁ ଭକ୍ତିରେ ଆଉ ସେଇଟା ଆଉ ଠିକ ଧରିଲ ଭକ୍ତି କରିବାକୁ ହେଲେ ଭଗବାନଙ୍କୁ ଯୋଉ ଭକ୍ତି କରିବାକୁ ହେଲେ କଣ କରିବାକୁ ପଡ଼େ ନାରଦ ଯେମିତି କରୁଥିଲେ ଭକ୍ତି ନାରଦ ମୁନି ବଜାୟ ବୀଣା ରାଧିକା ରମଣ ନାମ ନାରଦ ଯେମିତି ସବୁବେଳେ ନାମ କରୁଥିଲେ ସବୁବେଳେ କୃଷ୍ଣ ସେମିତି କଲେ ଯାଇକି ହବ ନହେଲେ ହବନି ଭକ୍ତିୟମ୍ ବୟମ୍ ବିଭୁ ଭକ୍ତିରେ ଆମେମାନେ ପାଇଛୁ ତସ୍ମାତ୍ କେନ ବି ଉପାୟ ମନ କୃଷ୍ଣ ନିବେଶ ଆସିବ ଯେକୌଣସି ହିସାବରେ ତୁ କୃଷ୍ଣଙ୍କ ପାଖରେ ମନ ଲଗା ଯେମିତି ତୁମକୁ କୃଷ୍ଣ ଭଲ ଲାଗୁଛନ୍ତି ଆମ ଲକ୍ଷ୍ୟଟା ହେବା ଯୋଉ ନାମଟା ପ୍ରଥମେ ଯୋଉ ପଢିନଥିଲା ନା ମନ ଯାହାକୁ ଭଲ ପାଇଛି ତାକୁ ଚିନ୍ତା କରେ ତା ନାମ ରୂପ ଗୁଣ ଅଟୋମେଟିକ ଚାଲି ଆସିବ ଆମର କଣ ଆମର ସେ ଭଲ ପାଇପାରୁନି ବୋଲି ଜପ କଲାବେଳେ ମନ କୁଆଡ଼େ ପଳେଇଗଲାଣି ଭାଗବତ ପଢିଲା ବେଳେ କୁଆଡ଼େ ପଳେଇଗଲାଣି ନା ଆଉ କଣ ଅସୁବିଧା ହେଉଛି ଅସୁବିଧାରେ କଣ ଆମେ ଆମ ଅସୁବିଧାରେ କଣ ଜପ କରିବାର ଅସୁବିଧାଟା କଣ ଅସୁବିଧା ଗୋଟେ ଭଲ ପାଇବାଟା ବଢୁନି ଭଲ ପାଇବାଟା ହେଇଗଲା ମାନେ ଏ ଛୁଆଟି ବେଳେ ମୁଁ ସବୁ ଦେଖିଛି ଏଗୁଡ଼ାକ ମୋର ସବୁ ମନ ପଡୁଛି ଆଉ ଗରିବ ଲୋକ ଗୁଡା ଯାଇଥିବେ ସବୁ ହାଟ ବସେ ଆମ ସ୍କୁଲ ମୁକୁନ୍ଦପୁର ହାଇସ୍କୁଲରେ ମୁଁ ପଢୁଥିଲି କଟକ ଡିଷ୍ଟ୍ରିକ୍ଟରେ ମୋର ମନେ ଅଛି ସେଠି ଗୋଟେ ହାଟ ବସେ ଚାରିଟା ବେଳେ ହାଟ ବସେ ସ୍କୁଲ ଛୁଟି ହେଇଗଲା ସେଠି କେତେ ସୁନ୍ଦର ପରିବେଶ ଥିଲା ଏବେ ମୁଁ ଯାଇଥିଲି ମଝିରେ ଥରେ ଗଲା ଲୋକ ସବୁ ସେ କିଛି ଆଉ ନାହିଁ ସବୁ ସୁନ୍ଦର ବର ଗଛ ଥାଏ କୂଅ ଥାଏ ସବୁ ଆମେ ସବୁ ଖେଳାଖେଳି କରୁ ହଷ୍ଟେଲ ଆସି କରୁଥାଏ ଏବେ ସବୁଆଡେ ଯୁଆଡେ ଦେଖ ଖାଲି ଘର ଦ୍ୱାରା କେବିନ ପକେଇକି ସବୁ ଘର ଦ୍ୱାରା ଭାଙ୍ଗି ସବୁ ନଷ୍ଟ କରୁଛି ସେଠି ଗୋଟେ ହାଟ ବସେ ହାଟ ବସିଲେ ଦେଖ ସବୁ ଗରିବ ଲୋକ ଆସନ୍ତି ମାନେ ତାଙ୍କର ବାଡ଼ିରେ ଶାଗ ହେଇଥିବ ଖଡ଼ା ହେଇଥିବ ଭଲ ବାଡ଼ିଟା କେମିତି ଦେଖନ୍ତି
ସେଟା ଆଣିଲେ ବିକିଦେଲେ ସେତିକି ତାଙ୍କ କ'ଣ ଗୋଟେ ନେଇକି ଯିବେ। କିନ୍ତୁ ସେ ଘରର ସଉଦା କୁହନ୍ତି ନା, ଯେଉଁଟା ତେଜରାତି, ଘରର ତେଜରାତି ନେବା ସମୟରେ ସେତେବେଳେ ସବୁ ପ୍ଲାଷ୍ଟିକ ଦୁନା ନଥାଏ କି ଫାଇବରର କିଛି ନଥାଏ, ସେତେବେଳେ ପତ୍ର ଦୁନା ଥାଏ ନଥାଏ। କିନ୍ତୁ ତାର ଯେ ନାତିଟେ ଥିବ, ପୁଅଟେ ଥିବ, ସେ କେତେ ଗରିବ ଲୋକ ହେଲେ ବି ତା ଘରର ତେଜରାତି ପରିପରିବାର ନେଇଗଲା ପରେ ସେ ପୁଣି ଦିନ ଗୋଟେ ବରା ଗୋଟେ ଧରିକି ଯାଉଥିବ, ମୋ ନାତି ଅଛି ବା ସେ ଖାଏନି। ଲୋକମାନେ ଆଗରୁ ଗରିବ ଲୋକମାନେ ଏମିତି ଥିଲେ ନା, ମୁଁ ସବୁ ଦେଖିଛି ତାଙ୍କର, ସେ ଦୋକାନକୁ ଆସନ୍ତି ଚା ଖାଇବେ, ଚା ଖାଇଲା ପରେ ଗୁଲଗୁଲା ଗୋଟେ ଥାଏ, କଳା କଳା ଗୁଲଗୁଲା, ମୁଁ ଦେଖିଦେବୁ ଚା ଟିକେ ଖାଇବେ, ସେ ଚା ପିଇ ଦେବେ, ଚା ପିଇ ଦେଇକି ଗୁଲଗୁଲା ଅଧା ଟିକେ ଭାଙ୍ଗିବେ ଆଉ ଅଧକୁ କାନରେ ବାନ୍ଧିଦେବେ, ନେ ନାତିଟା ଅଛି ତାକୁ ଦେବେ। ଆରେ ସିଏ ଖାଉଛି, ଭୋଗ କଲାବେଳେ ମନ ପଡ଼ିଲାଣି, ଦେଖ ସେ ଭୋଗ କରୁଛି ମନ ପଡ଼ିଗଲାଣି ତା ନାତି କଥା, କାହିଁକି ସେ ଭଲ ପାଇଛି, ଭଲ ପାଇବା ଯିବର ସେ ଯାହା ବି କରେ। ତ ଆମର କଣ, ଆମର ସେଇଟା ନା, ଆଉ ଆମେ କୌଣସି ହିସାବରେ ଯେ କୃଷ୍ଣଙ୍କୁ ଭୁଲିଯିବା ସେଟା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ଭୁଲି ଯାଉଛି କାହିଁକିନା ଭଲ ପାଇବାଟା କିଛି ବି ଆସୁନି। ଭକ୍ତି ଜୀବନରେ ଯେ ଭଲ ପାଇବାଟା ଗୋଟେ ଆସିବ, ସେ ଭଲ ପାଇବା ପାଇଁ କେତେ ପ୍ରକାର ରଖା ହେଲା, କିନ୍ତୁ କି ଭାଗବତ କଥା ଶୁଣି ଶୁଣି ଭଗବାନଙ୍କର କଥା ତାକୁ ଭଲ ଲାଗୁଛି, ଠିକ ଅଛି, ସେଥିରେ କଥା ଭଲ ଲାଗିଲେ ବି ସେ ବଞ୍ଚିଯିବ। କାହାକୁ ନାମ କୀର୍ତ୍ତନ ଭଲ ଲାଗୁଛି ସେ ବି ବଞ୍ଚିଯିବ, କାହାକୁ ବିଗ୍ରହ ଭଲ ଲାଗୁଛି ସେ ବି ବଞ୍ଚିଯିବ। କେଉଁଥିରେ ଆମକୁ ଭଲ ପାଇବାକୁ ପଡିବ, କେଉଁଥିରେ ଭଲ ପାଇବେ ସେଟା ଆପଣ ଚିନ୍ତା କରନ୍ତୁ। ତାକୁ ବୈଷ୍ଣବମାନେ ଭଲ ଲାଗନ୍ତି, ସେ ବୈଷ୍ଣବ ଦେଖନ୍ତି ସୁତିଳ କରନ୍ତି ଏବଂ ବୈଷ୍ଣବମାନେ ଭଲ ଲାଗନ୍ତି, ସେ ବି ବଞ୍ଚିଯିବ। ଭଲ ପାଇବାକୁ ପଡିବ, ସୁଖାରୁଖା କାମ ଚଳିବନି, ସୁଖାରୁଖା ନାମ ହବନି। ଯୋଗୀ ଗୁଡା ସେମିତି କରନ୍ତି, ଏ ମୋର କାଶ ସମ୍ପ୍ରଣ ମୁଁ ଷ୍ଟ୍ରିକ୍ଟ ରହିବି, ଏମିତି କିଛି ତର ହବ, ତୁମକୁ ଗୋଟେ ଭଲ ପାଇବାକୁ ପଡିବ। ବୈଷ୍ଣବଙ୍କୁ ହଉ, ବିଗ୍ରହଙ୍କୁ ହଉ, ତୁଳସୀଙ୍କୁ ହଉ, ଭଗବାନଙ୍କର ସେବା, ଭଗବାନଙ୍କ ସେବା ହଉ, ସାଧୁଙ୍କୁ ହଉ, ଭଲ ପାଇବାଟା ତ ଆମର ହେଇଯିବ, ନାମକରେ ଏଇଟା ସୁବିଧା। ସେ ଭଲ ପାଇବାଟା ହଉଛି କଷ୍ଟ, ଭଲ ପାଇବାଟା ଆରମ୍ଭ ହେଇଗଲା, ଆଉ କଣ କିଛି ଅଛି। ତ ଏସବୁ ନାତି ଅଛି ନା, ଝିଅ ବାହାର କଲେଣି, ନାତି ନାତି ନାତୁଣୀ ଅଛି ତ, କଣ କୁହ, ଘରକୁ ସିନା ଯାଇନ, ନାତୁଣୀ ଅଛି ବର୍ତ୍ତମାନ ଯଦି ମୁଁ କହିବି ପ୍ରଭୁ ଟିକେ ନାତୁଣୀ ଚିନ୍ତା କଲେ, ହଁ ମନରେ ପଡିବ, ସିଏ କଣ କହିବ, ସିଏ ଆପଣ ଭଲ ନ ପାଆନ୍ତ, ସିଏ ଚାଲି ଆସିଲା ନାତୁଣୀ ଚାଲି ଆସିବ। ମୁଁ ଗୋଟେ ଉଦାହରଣ ଆପଣ ଦଉଛି, ଏଇଟା ମାନେ ଆପଣଙ୍କ ପାଇଁ ସମସ୍ତଙ୍କ ପାଇଁ କୁହାଯାଉଛି, ଏଠି ନାତୁଣୀ ଚାଲି ଆସିବ, ଦେଖିଦେଲା ମାନେ ମନ ଖୁସି ହେଇଯିବନି, କିଛି ନ କୁହନ୍ତୁ, ହଁ ଦେଖ ନା ନା ସେଇଟା ସେଇଟା ଭଲ ପାଇବା। ମୁଁ ଉଦାହରଣ କଣ ଦଉଛି, ଆପଣ ଦେଖିଦେଲା ଭଲ, ଦେଖନ୍ତୁ ଆମେ ତା ବିଷୟରେ ଜାଣିନେ ସେ କୋଉଠୁ ରହୁଛି, କିନ୍ତୁ ନାତୁଣୀ ଦେଖିଦେଲେ କିଏ କି ମୋ ନାତୁଣୀ ସାଙ୍ଗେ ସାଙ୍ଗେ, ଭଲ ପାଇବାଟା ଏମିତିକା ଶକ୍ତି, ଗୋଟେ ଆକର୍ଷଣ ଚାଲି ଆସୁଛି। ଯୋଉ କୃଷ୍ଣଙ୍କ ଆମ ପ୍ରତି ଯୋଉ ଆକର୍ଷଣ, ଆମର ବହୁତ ଖରାପ ଗୁଣ ରହିଛି, ସେ ଆମକୁ ଆକର୍ଷିତ କରି ରଖିଛନ୍ତି, କଣ ବୁଝିପାରୁଛନ୍ତି କି, କାମନା କେତେବେଳେ ଆକର୍ଷିତ କରି ରଖିଛି, କ୍ରୋଧ ଆକର୍ଷିତ କରି ରଖି, ଆମର ବ୍ୟାଡ୍ କ୍ୱାଲିଟି ଯୋଉଟା ଆମକୁ ଆକର୍ଷିତ, ଆମକୁ କୃଷ୍ଣ ଆଡକୁ ଛାଡୁନାହାନ୍ତି, ଆମେ ଶ୍ରେଣୀକି ଯାଇପାରୁନି, ତୁ ପଛରୁ ଜଣେ ଧରିଛି ଆଗକୁ ଯିବୁ କେମିତି, ମୁଁ ଆପଣ କମରୁ ଧରି ଏଇ କହି ଆଗକୁ ଯାଅ ଯାଇପାରିବ, ଏଇଗୁଡାକ ସବୁ ଆମକୁ ଧରିଛନ୍ତି, ଆମେ ଆଗକୁ ଯିବା କେମିତି। ଭଲ ପାଇବାଟା ହେଇଗଲେ ସେ ଭଲ ପାଇବା ଗୁଣଟା ଆମ ପାଖରେ ଅଛି, ସେଇଟା ଅଛି, ସେଟା ସଂସାରରେ ଲାଗିଛି, ଭକ୍ତ କାହିଁକି ହଉଛି ଏଇଟା କୃଷ୍ଣ ପାଖରେ ଲଗେଇବା ନେଇ, ଯିଏ ଯାହାକୁ ଯୋଉଟା ଭଲ ଲାଗୁଛି, କାହାକୁ ଭଲ ଲାଗୁଛି, ମୁଁ ମାଳ ଫୁଲମାଳ କରିବି, ଠିକ ଅଛି ଫୁଲମାଳ କର, ଫୁଲମାଳ କଲେ କୃଷ୍ଣ, ମୁଁ କୃଷ୍ଣ, ମୁଁ କୃଷ୍ଣ ପାଇଁ ଏ ମାଳଟା ମୁଁ କରୁଛି। ସେ ଭଲ ପାଇଲା ବେଳେ, ଯେମିତି ଭଲ ପାଇଲା ବେଳେ ଯୋଉଟା କରିବ, ଯେମିତି ତୁମ ଦେହଟାକୁ ବାଥରୁମ୍ ଯାଉଛ, ଦେହଟା କେମିତି ସଜଉଛ, ଡ୍ରେସ୍ଟା ପିନ୍ଧିଲା କେମିତି କ'ଣ, ତାକୁ ଆଇରନ୍ କରିକି ଏମିତି ଏମିତି ହାତ ମାରିକି ତାକୁ ଆଇରନ୍ ମାରିକି, ସେ ଯେତେବେଳେ ଲୁଗାକୁ ଭାଙ୍ଗୁଛନ୍ତି, ମୁଁ ଦେଖିଲେ ମୋତେ ଭାରି ବିରକ୍ତ ଲାଗେ, ଯେ ଲୁଗା ଗୁଡାକ ଆଇରନ୍ ଫାଇରନ୍ ଦେଇକି ତାକୁ ସାଇଜ୍ କରି ରଖନ୍ତି, ଏଗୁଡ଼ା କ'ଣ କି ଏଟା ପିନ୍ଧିବା କଥା, ପୁଣି ପିନ୍ଧିବ ପୁଣି ଝାଳ ବୋହିବ, ସେ ମଳ ହବ, ତାକୁ କେତେ ସଫା କରି ହାତ ମାରି ତାକୁ ଏମିତି ଫୋଲ୍ଡିଂ କରି ତାକୁ ଏମିତି ଭିତରେ ଭରି କରି ଦେଖ, ତାକୁ ଯେତିକି ଗୋଟେ କପଡ଼ାକୁ ଯେତିକି ତୁମେ ଭଲ ପାଉଛ, ସେତିକି କୃଷ୍ଣ ଭଲ ପାଇଲେ କୃଷ୍ଣ ପାଇଯିବ। ତୁମ ଡ୍ରେସ୍ କପଡ଼ାକୁ ଶୁଖେଇବା ନାହିଁ, ଖାଲି ଦେଖ ଓଦା ଓଦା ହେଇଗଲେ ହେଲେ ମୁଣ୍ଡ କାମ କରିବ, ବର୍ଷା ହେଲାରେ ମୋ କପଡ଼ା କୋଉଠୁ ଶୁଖିବ, କିନ୍ତୁ କଣ ଶୁଖୁଛି ତାକୁ ଟିକେ ଟାଇମ୍ ଦିଅ, ବ୍ୟସ୍ତ ହଉଛ, ସେ ଗତି ଗୋବିନ୍ଦ କୁଆଡ଼େ ଗଲାଣି, ସେ ଗତି ଆଉ ଦେଖା ମିଳିଲି, ଗତି ଯୁଆଡେ ଯୁଆଡେ ଯାଇ ଦୌଡ଼ ଟାଣି ଦେବ, ଗତିରେ କଣ ହେଲା ନା ମୋ କପଡ଼ା ଶୁଖିବ, କପଡ଼ା ପାଇଁ କାଇଁ ବ୍ୟସ୍ତ ହଉଛୁ, ଶୁଖିବ ଶୁଖିବ ଆଉ ଗୋଟେ ହଳ ପିନ୍ଧିବ କିଆ, ନା କପଡ଼ାଟା ଓଦା ରହିବ, ଦେଖନ୍ତୁ କେତେ ଭଲ ମମତାଟା ଗୋଟେ ରହିଛି ଗୋଟେ ଜିନିଷ, ମୋ କପଡ଼ାଟା କେମିତି, ଡ୍ରେସ୍ଟା କେମିତି ଶୁଖିବ, ମୋର କେମିତି ଗାଡ଼ିଟା ଦେଖିଛି, ଗାଡ଼ିଟା ମୁଁ ଦେଖିଛି, ଗାଡ଼ିଟା ବର୍ଷା ତିନି ଗଲେ ସାଙ୍ଗେ ସାଙ୍ଗେ ଗାଡ଼ିଟା ଭିତରେ ଭରି କର, ଭଲ ପାଇବାଟା ନାହିଁ ଆମ ପାଖରେ, ଗୋଟେ ଗାଡ଼ିକି ଯେତିକି ଭଲ ପାଉଛେ, ଗୋଟେ କପଡ଼ାକୁ ଯେତିକି ଭଲ ପାଉଛେ,
ପିଲା ଛୁଆ ତ ଆହୁରି ଉଚ୍ଚ କଥା ଗାଡ଼ିରେ ଯାଉଛି ଗାଡ଼ି ଯାଇ ସାଡ଼ି ବାଜିଯାଉନି ଦେଖିବେ କାଟିଟି ଘଷି ଯାଉନି ସେଥିରେ ଖାଇବା ପିଇବା ଭଲ ଲାଗିବନି ହଁ ଗାଡ଼ିଟା ମାଡ଼ ହେଇଗଲା ଘଷି ହେଇଗଲା କିରି ଗାଡ଼ିଟା ମାଡ଼ ହେଲା ଗାଡ଼ି ତ କଷ୍ଟ ଲାଗୁନି ତତେ କାଇଁ କଷ୍ଟ ଲାଗିଲାଣି ଭଲ ପାଇବାଟେ ଗାଡ଼ିରେ ଲାଗିଯାଇଛି ଗାଡ଼ି ଘଷି ଯାଇ ତ କଲର ମାରିଦେଲା ତାର କ'ଣ ସେ ଠିକ ହେଇଗଲା କିନ୍ତୁ ଆମର ଯୋଉ ଗାଡ଼ି ଘଷି ଯାଇଛି ଆମ ହୃଦୟ ଭିତରେ ଘଷି ହେଇଗଲାଣି ଭଲ ପାଇବାଟା ଅଛି ବା ଯିବ କିନ୍ତୁ ଭଲ ପାଇବା ନାହିଁ କିଏ କହୁଛି ସବୁ ଉତ୍ତର ଅଛି ସବୁ ଅଛି ଏ ଜିନିଷ ଖାଉଛି ସେ ଭଲ ପାଇନାହାନ୍ତି ନା ତାଙ୍କ ସ୍ତ୍ରୀ ଛୁଆ ପିଲା ସିନା ଭଲ ପାଉନାହାନ୍ତି ମଦକୁ ଭଲ ପାଉଛନ୍ତି ଆଉ ଦେଖିଦେଲେ ତାଙ୍କ ମନ ଖୁସି ହବ ସେ କଳା ପାଣି କଳା ପାଣି ନାଁ କଣ ନାଲି ପାଣି ନା କଳା ପାଣି ସେ ଯୋଉ ପାଣି ଦେଖିଦେବ ତାକୁ ଦେଖିଦେଲା ମାନେ ତାଙ୍କ ମନ ଖୁସି ଭଲ ପାଇବା ସେଟା ଯିବ ପାଖରେ ଅଛି ସେ କୋଉଠି ନା କାହାକୁ ଲଗଉଛି ସେଟାକୁ ଭଗବାନ ପାଖରେ ଲଗେଇବାକୁ ପଡିବ ସେତିକି ସେଟା ଭକ୍ତି ନଟକିଲେ କଣ ବିଷୟ ଯେ ପ୍ରତି ଏବେ ଅଛି ଆମର ସେଇ ମତେ ପ୍ରତିର ଉଚ୍ଚାରଣ ତୁମର ଏ ମନ୍ଦିରଟା କାହିଁକି ହେଇଯାଉ ଏ କାଲି କହୁଛୁ ଆମେ ଆଜ୍ଞା ଦୀକ୍ଷା ନବୁ ଦୀକ୍ଷା ନବୁ ଏଟା ଦୀକ୍ଷା ନବୁ ଯାକ ଦୀକ୍ଷା ନବାର ଅର୍ଥଟା ବୁଝା ଆଗେ ଦୀକ୍ଷା ନେଇକି ପଳେଇବ ତମ ଘର ସଂସାର ପୋଷିବ ଏ ବାବାଜୀ ଯେ ବସିଥିବ ମଟର ସେ ଘଣ୍ଟି ବଜାଉଥିବ କିନ୍ତୁ ଦୀକ୍ଷା ମାନେଟା କଣ ବୁଝିବନି ଦୀକ୍ଷା ମାନେ ହେଲା ତୁମେ ଆସିଲେ ବା ତୁମ ଗୋତ୍ର ପରିବର୍ତ୍ତନ ତୁମେ ଅଚ୍ୟୁତ ଗୋତ୍ର ଆସିଲେ ବର୍ତ୍ତମାନ କୃଷ୍ଣଙ୍କୁ ଭଲ ପାଇବା ପାଇଁ ତୁମେ ଟ୍ରେନିଂ ନବ ଦୀକ୍ଷା ଦୀକ୍ଷା କଣ ପ୍ରିୟଦର୍ଶନ ଛାଡ଼ିଦେଲେ ଆଜ୍ଞା ମତେ ଦୀକ୍ଷା ଦିଅନ୍ତୁ କାରଣ ଦୀକ୍ଷା କାହିଁକି ନବ ପଚାରିଲା ବେଳକୁ କାହିଁକି ନବ ଦୀକ୍ଷା କାହିଁକି ନବ ଭଲ ରହିବି ନା କଣ ଆରେ ଦୀକ୍ଷା ନେଲେ କୃଷ୍ଣଙ୍କୁ ଭଲ ପାଇବାକୁ ପଡିବ ଆଉ କୃଷ୍ଣଙ୍କୁ ତୁମେ ଭଲ ପାଇପାରୁନି ସେଥିପାଇଁ ମନ୍ଦିର ଗୁଡା ସୁପର ହେଇଛି ଏତେ ସେବା ପରିପାଟି ଉତ୍ସବ ଏସବୁ କରାହଉଛି କିନ୍ତୁ କେମିତି ଗୋଟେ ଯିବଟା ଭଗବାନଙ୍କୁ ଭଲ ପାଇବ ଆଉ ଏତେ ସଜାସଜି ନ ହେଇଥିଲେ କଣ କିଏ ଆସିକି ଦେଖିବାକୁ ନା ଗଛ ମୂଳରେ ବସି ଗୋଟେ ପ୍ରବଚନ ଆରମ୍ଭ କରିବ ମୁଁ ଯିବି ନୟାଗଡ଼ ବସଷ୍ଟାଣ୍ଡରେ ବସି ଗୋଟେ ମାଇକ୍ ଲଗେଇ ଦେଇକି ବସିବି ଆସ ବର୍ତ୍ତମାନ ପ୍ରବଚନ ହବ ଭାଗବତ କଥା କିଏ ଆସିବ ପାନ ଦୋକାନୀ ବନେଇବନି ତୁମକୁ ସେ ପାନ ଦୋକାନ ପାନ ଚୋବେଇବ ତୁମକୁ ଦେଖିକି ତୁମକୁ କିଏ ତୁମକୁ ବନେଇବ ହଁ ଦୀକ୍ଷା ନେଲେ ମାନେ ଶହେଟା ଦୀକ୍ଷା ନେଲେ ସେ କଣ ଦୀକ୍ଷା ନେଲେ ମୁକ୍ତି ହେଇଗଲା ଆଙ୍କ ଓଡ଼ିଆ ଲୋକଙ୍କର ଓଡ଼ିଆ ନାହିଁ ଭାରତବର୍ଷ ଲୋକଙ୍କ ମୁଣ୍ଡରେ ଗୋଟେ ଢୁକିଛି କଣ ଗୁରୁ ଗ୍ରହଣ ନ କଲେ ମୁକ୍ତି ନାହିଁ ଗୁରୁକୁ ଗ୍ରହଣ କରୁଛ ନା ଗୁରୁକୁ ତ୍ୟାଗ କରୁଛ ଗୁରୁକୁ ସେଇଦିନ ଗ୍ରହଣ କରିକି ସେଇଦିନ ତ୍ୟାଗ ମ୍ୟାରେଜ ସେଦିନ ଡିଭୋର୍ସ ସେଦିନ କଣ ବୁଝିପାରୁଛ ନା ନାହିଁ ଦୀକ୍ଷାଟା କଣ ଦେଖ ଦୀକ୍ଷା ଡେଟା ହଉଛି ଆଜିକାଲିର ମ୍ୟାରେଜ ଆଉ ଡିଭୋର୍ସ ଡେ ଦୀକ୍ଷା ସରିଲା ନାମ ହେଇଗଲା ତାପରେ ଗଲେ ବା ଡିଭୋର୍ସ ହେଇଗଲା କୁଆଡେ ଗୁରୁ ଖୋଜୁଥିବେ କୁଆଡେ ଗଲା ଏ ଦି ଚାରିଟା ମୁଁ ଦେଖିଛି ମୁଁ ଆମେ ସବୁ ଦେଖିଲୁଣି ବର୍ତ୍ତମାନ ତୁମେ ଖୋଜୁଥିବ ତାଙ୍କୁ ତାଙ୍କର ଦେଖା ନାହିଁ ଆଜ୍ଞା ତାର ତା ଚାକିରି ଅଛି ତାର ଛୁଆ ପିଲା ଅଛି ତାର ଗୁରୁ ଡିଭୋର୍ସ କରି ଚାଲିଲାଣି ଏଗୁଡା ଦୀକ୍ଷା କଣ ତାର କିଛି ମୂଲ୍ୟ ବୁଝିନାହାନ୍ତି ଏଗୁଡାକ ଆଉ କଣ ଏଗୁଡା ଦେଖାଳେ ମାଛ ମାଂସ ପିଆଜ ଛାଡ଼ିଛନ୍ତି କୁଆଡେ ଯିବ ଗୋଟା ନର୍କକୁ ଯିବେ ପୁଣି ମାଛ ମାଂସ ଖାଇକି ଦେ ମାଲି ଟିକେ ନେଇକି ନାମ କର ବାପା ଦେ ନାମକ ନର୍କକୁ ଯିବୁ ହେଲେ ନାମଟା କରିକି ବଞ୍ଚିକି ରହୁ ମନଟା କହିବ ତାକୁ ଗୋଟେ ବୈଷ୍ଣବ ବୋଲି ଦୀକ୍ଷାଟା ଏହା ନୁହେଁ ନା ଦୀକ୍ଷା ଅର୍ଥ ହଉଛି କେବଳ ଭଗବାନ କିଛି ଭଲ ପାଇଁ ମୁଁ ଶିଖିବି ନା ଆଉ ଭଗବାନ ଭଲ ପାଇବା ପାଇଁ ମତେ ଯାହା ହେଲେ କିଛି କରିବାକୁ ପଡିବ ଆଉ ମଠ ମନ୍ଦିର ଭଲ ପାଇବା ଗୋଟେ ସୁଯୋଗ ଗୁଡା ରହିଛି କିଏ ବାସନ ମାଜିଦବ କିଏ ଫୁଲ ତଳେ ଦବ କିଏ ଝାଡୁ ମାରିଦବ କିଏ ରୋଷେଇ କରିବ କିଏ ଶୃଙ୍ଗାର କରିବ କିଏ କୀର୍ତ୍ତନ କରିବ କିଏ ପାଠ କରିବ ଆମର ଯୋଉ ସୁପ୍ତ ଚେତନାଟାକୁ ଆମେ ଭଲ ପାଇବାଟା ଯୋଉ ଲାଗିଯାଇଛି ତାକୁ ଭଗବାନ ପାଖରେ ଲଗେଇବା ଏଇଟା ହଉଛି କୃଷ୍ଣ ଚେତନା ପ୍ରତ୍ୟେକ ଭକ୍ତ ଚିନ୍ତା କରିବା ଦରକାର ମୋର କାହିଁକି ଭଲ ପାଇବାଟା ହଉନି ଯଦି ଭଲ ପାଇବା ହଉନି କୃଷ୍ଣ ଭଲ ପାଇପାରୁନି କୃଷ୍ଣ ଯିଏ ଭଲ ପାଉଛି ତାକୁ ଭଲ ପାଇବି କୃଷ୍ଣଙ୍କୁ ଡାଇରେକ୍ଟ ଭଲ ପାଇବନି ସବୁ ସେବା କଲା ପରେ ବି କୃଷ୍ଣ ଭଲ ପାଇବା ବି ହଉନି ପୁଣି କଣ କରିବା କୃଷ୍ଣଙ୍କୁ ଯିଏ ଭଲ ପାଉଛି ଏଇ ଯୋଉ ମଦକୁ ମଦ ଯିଏ ପିଉଛି ସେ କଣ ଡାଇରେକ୍ଟ ମଦକୁ ପି ଦଉଛି ଆଗେ ଆଗେ କାହା ସାଙ୍ଗ ହବ ମଦୁଆଙ୍କର ସାଙ୍ଗ ହବ ମୋ ସେ ମଦୁଆ ତାକୁ କହିବେ ଝାଡ଼ୁ ଫୁଡ଼ ମାର ଲଗା ଯା ବୋଟଲ କପଡ଼ା ଧୋଇ ଆଣେ ଯା ସେଠୁ ଚଣା ଧରିକି ଆ ମୁଁ କଣ ଜାଣିନି ନା କଣ ଭାବୁଛ ମୁଁ ସେଟା ଜୀବନରେ ଖାଇନି ସେଇଟା ସବୁ କିଛି ସେଗୁଡ଼ା କାମ ଛୁଇନୁ କିନ୍ତୁ ଦେଖୁଛୁ ଆସ ମୁଁ ଗାଡ଼ିରେ ଲଗେଇଦେବି ଅନେଇଦେବି ମୋର ବୁଦ୍ଧି ଆସିଛି ଆଚ୍ଛା ଆଚ୍ଛା ଏଇଟା ଏଇଆ କରୁଛୁ ଯୁଆଡେ ଯିବି ଚାରିଆଡ଼େ ମୋର ଆଖି ବୁଲେ ସବୁ ଦେଖିବାରେ ଏଇ ଦୁନିଆଟା ଏମିତି ଚାଲିଛି ତାହେଲେ ସେ ରହୁଥିଲେ ସେ ଗାଁରେ ସେଠି ସେ ବାଲେଶ୍ୱରରେ ରୁହେ ସେଠି ସେ ଗୋଟେ ଗରିବ ଲୋକ ତାର କାମ ହେଲା ସେ ତ ତାର ଡେଲି ପିଇବା ଦରକାର କିନ୍ତୁ ତା ପଇସା ନାହିଁ ତା କାମ ହେଲା ସେ ତାର ଝାଡୁ ଫାଡୁ ମାରିକି ରେଡି କରି ରଖିବ ଯେତେ ଜଣ ପିଇବ ତାଙ୍କୁ ଆଣିକି ଯୋଗେଇବ ଖାଲି ସେସବୁ ଯାହା ପଡିବ ସେ ଗ୍ଲାସରେ ତ ସବୁ ଠୋପଟ ପକେଇ ତା ପିଅ ଯିଏ ଡାଇରେକ୍ଟ ମଦକୁ ଭଲ ପାଇପାରୁ ସେ କଣ କରେ ମଦୁଆକୁ ଭଲ ପାଇବ ମଦୁଆ ସେବାଟା କରିଦେଲେ ମଦୁଆ କହିଦେଲେ ବାହାରେ ଯୋଉଟା ଜିନିଷଟା ଲୋକ କରୁଛନ୍ତି ସେଇଟା ଏଇଠି କରିବାକୁ ପଡିବ ଯେ ଡାଇରେକ୍ଟ କୃଷ୍ଣଙ୍କୁ ଭଲ ପାଇପାରୁନି ଭଲ ସବୁ କଲାପରେ ପୁଣି କୃଷ୍ଣଙ୍କ ପ୍ରତି ତାର ଗୋଟେ ଆସକ୍ତି ଆସୁନି ଯିବାର ଆସିବନି ନା ବହୁତ କଷ୍ଟ ସେ ଗୋଟେ ଫୁଲମାଳାଟା ଦଉଛି ଭଗବାନଙ୍କ ପାଇଁ ଗୁନ୍ଥିଲା ସେ ଅନେକ ଦେଖୁନି ଯେ କୃଷ୍ଣ କେତେ ସୁନ୍ଦର ଲାଗୁଥିବ କୃଷ୍ଣ ଭଲ ଲାଗୁଥିବ ସେ ବିଚାର କରିବେ ତାର ମାଳା ଦେଲା କଲା ମୋ ଘର କାମ ଚାଲି ରୋଷେଇ କରିଦଉଛି ତାର ଥୋଇଦେଲା ଭଗବାନ ନା ପୂଜାରୀ କହିଦେବେ ପ୍ରଭୁ ଭୋଗ ଲଗା ମୁଁ ଚାଲିଲି ତାର ସେତିକି କୃଷ୍ଣ ଆଜି ଭଲ ଖାଇଥିବେ ଭଲ ଲାଗିଥିବ କି ନାହିଁ ଭଲ ଭାବଟା ଆମ ହୃଦୟରେ ନାହିଁ ନା ଆମେ ଏଟା କରୁଛେ ଏଟା ନଷ୍ଟ ହଉନି
ସେ ତ ଶ୍ରବଣ କୀର୍ତ୍ତନ ବି କରୁଛି ତା ସହିତ ସେବା କରୁଛେ ଶ୍ରବଣ କୀର୍ତ୍ତନ କରୁଛେ ତାପରେ ବି ହଉନି ସେଦିନ ତା ପାଇଁ ଲାଷ୍ଟ ପ୍ରୋସିଜର ରଖା ହେଲା ଗୋଟେ ଶେଷ ପଦ୍ଧତି ରଖାଗଲା ତୁମେ କୃଷ୍ଣଙ୍କୁ ଭଲ ପାଇବାକୁ ହେଲେ ଡାଇରେକ୍ଟ ଭଲ ନ ପାଇବାକୁ ଅଛ ତୁମର ଆସୁନି ଅନ୍ତର ସେମିତିକା ତାହେଲେ କୃଷ୍ଣଙ୍କୁ ଯିଏ ଭଲ ପାଉଛନ୍ତି ତାଙ୍କୁ ଭଲ ପା ସେଇଟା ସାଧୁସଙ୍ଗ ସାଧୁସଙ୍ଗର ୱାର୍ଡିଂଟା କଣ ତୁମେ ବହି ପଢିଲେ ତ ତୁମେ ଜ୍ଞାନ ପାଇଯିବ ଏ ପ୍ରବଚନ ପଚାଶଟା ପ୍ରବଚନ ଶୁଣିଦେଲେ ପ୍ରବଚନ ଦେଇଦେବ ସାଧୁସଙ୍ଗଟା କଣ ସାଧୁସଙ୍ଗ ହଉଛି ଏଇଆ ଭଲ ପାଇବା ଶିଖିବା ସାଧୁ କେମିତି କୃଷ୍ଣଙ୍କୁ ଭଲ ପାଉଛି ତା ଅନ୍ତରରେ କୃଷ୍ଣ ପ୍ରତି କଣ ଭଲ ପାଇବାଟା ଅଛି ତା ସଙ୍ଗ କରିକି ମୁଁ ସେଟାକୁ ଆଣିବି ମଦୁଆ ମତ ଖାଇବା ପୂର୍ବରୁ କଣ ଚୁପଚାପ ପିଇ ଦିଏ କଣ କରିବ ସେ କେତେ କଥା କହିବ ମଦର ଗୁଣଗାନ କରିବ ଭାଇ ଏଦିନ ଏଠି ଯାଇଥିଲେ ପିଇଥିଲେ ସେ ଟୋକା ମାନେ ସବୁ କୁହନ୍ତି ନା ଯାଇଥିଲେ ସେଠି କଣ ପାର୍ଟି କରିଥିଲେ ନା କଣ କୁହନ୍ତି ସେ ପାର୍ଟି ଯାଇଥିଲେ କଣ ସେ ଝରଣାରେ ପିଇଲେ କଣ ହେଲା ସେ ଯୋଉ ଡେସ୍କ୍ରିପସନ କରିବ ସିଏ ତା ପାଖରେ ଯେ ନ ପିଇବା ଲୋକ ତା ମନ ହବ ଯେ ଦମ୍ବାଡ଼ି ବିକି ପିଇବି ନା କଣ କହୁଛନ୍ତି ସେ 2021 ମସିହାରେ ଯାଇଥିଲେ ସେ ଯୋଉ କଣ ପୁରୀକି ଯାଇଥିଲେ ସେଠି ସି ବିଚ୍ରେ ଯାଇଥିଲେ ସେଠି ଖାଇଲେ ସେ ମଦ ପିଇଲେ ଏମିତି କଲେ ସେ ଯୋଉ ପାର୍ଟି ହେଇଥିଲା ଏହା ହେଇଥିଲା ସେ ଯୋଉ ଡେସ୍କ୍ରିପସନ କରିବ ସେ ଡେସ୍କ୍ରିପସନ ଶୁଣିକି ଯେ ଲୋକ ପାଖରେ ଥିବ ସେ କହିବ ଜମିବାଡ଼ି ସ୍ତ୍ରୀକି ଛାଡ଼ିକି ମୁଁ ପିଇବି ସାଧୁର କାମ ସେଇଆ ଆଉ କଣ ସାଧୁ କଣ କରିଯିବ ସାଧୁ ଯୋଉ ଭଗବାନଙ୍କ ବିଷୟରେ ଏତେ କଥା କହୁଛି ଏମିତି କହୁଛି ସାଧାରଣ ଲୋକ ଯିଏ ଥିବ ସିଏ କହିବ ଆରେ ଘରଦ୍ୱାର ସ୍ତ୍ରୀ ପିଲା ଜାଣନ୍ତୁ ଏ ବାବାଙ୍କ ପାଖରେ ବହି ଭଗବାନଙ୍କୁ ଏମିତି ଭଲ ପାଇବାକୁ ପଡିବ ଡାଇରେକ୍ଟ ଭଲ ପାଇପାରୁନି ନା ଯିଏ ଭଗବାନଙ୍କୁ ଭଲ ପାଉଛି ତାକୁ ଭଲ ପାଇବାକୁ ପଡିବ ଏଇଟା ହେଲା ଆମର ପ୍ରିନ୍ସିପଲ ଏଟା ଦିଟା ଅବସ୍ଥା ଏହାର ଅଛି ଯେ ପୁରା ଭଲ ପାଇଗଲା ଭଗବାନଙ୍କ ମନେକର ଜାଣୁଛି ମୁଁ ଭଗବାନ ଭଲ ପାଇଗଲି ମୁଁ ଆଉ କାହାକୁ ଭଲ ପାଇବି ନା ଯେ ଭଗବାନଙ୍କୁ ପୁରା ଭଲ ପାଇଗଲା ଯେ ମଦକୁ ପୁରା ଭଲ ପାଇଗଲା ସେ କାହାକୁ ଖୋଜିବ ଯେ ମଦକୁ ପୁରା ଭଲ ପାଇଗଲା ସେ ମଦ ବୋଟଲ ଧରିଲା ମାନେ ଖୋଜିବ ଆଉ କିଏ ଅଛି ମୋ ପାଖରେ ମଦ ଆଉ ଗୋଟେ ଖୋଜିବ ନହେଲେ ସେ ତ ଭଲ ଲାଗିବନି ଆଉ ସେଭଳିଆ ଯିଏ କୃଷ୍ଣଙ୍କୁ ପୁରା ଭଲ ପାଇଗଲା ସେ କୁଠେ ରହିପାରିବନି ସେ ଖୋଜେ ମତେ ସଙ୍ଗୀ ଦରକାର ସଙ୍ଗୀ ଦରକାର ଦେଖ ସେ ଗୋଟେ ଲୋକ ଭଲ ପାଇଗଲା ପରେ ତାକୁ ସଙ୍ଗୀ ଦରକାର ଭଲ ପାଇବା ପୂର୍ବରୁ ମଧୁକୁ ଯେତେବେଳେ ଡରୁଥିଲା କଣ କରୁଥିଲା ସଙ୍ଗ କରୁଥିଲା ସେଭଳିଆ ଆମର ଦିଟା ଅବସ୍ଥା ଭଗବାନଙ୍କୁ ଭଲ ପାଇବା ପୂର୍ବରୁ ବି ଆମକୁ ଭକ୍ତ ସଙ୍ଗ କରିବାକୁ ପଡିବ ତାକୁ ତୁ ଶିଖିବା ପୁଣି ଭଗବାନ ଭଲ ପାଇଗଲା ପରେ ମଦ ଖାଇଗଲା ପରେ ପୁଣି ସଙ୍ଗ ଦରକାର ସେ ଭଗବାନ ଭଲ ପାଇଗଲା ପରେ ପୁଣି ସଙ୍ଗ କେମିତି ସେମିତି ଭକ୍ତ ମିଳିଯାଏ ସାର୍ ମୁଁ କୃଷ୍ଣ କଥା କହିବି ସେବା କରିବି ଆମର ଦୁଇଟା ଷ୍ଟେଜ୍ ତେଣୁ ସାଧୁ ସଙ୍ଗର ତାତ୍ପର୍ଯ୍ୟ ଏଇଟା ବୈଷ୍ଣବର ତାତ୍ପର୍ଯ୍ୟ ହଉଛି ଏଇଟା କିନ୍ତୁ କୃଷ୍ଣ ଆମେ ଭଲ ପାଇବା କୃଷ୍ଣ ଭଲ ନ ପାଇଲେ ଭଜନ କରିହବ ନାହିଁ କିନ୍ତୁ କହିବା ତାହେଲେ ଭଲ ପାଇସାରିଲା ପରେ ଭଜନ କରିବି ନା ସେଟା ବି ହବନି ଏକ ସାଙ୍ଗରେ ସାମିଲଟେନିୟସ୍ ଚାଲିବ ହୃଦୟରେ ଅନାଦି କାଳରୁ ମହାପୁରୁଷ ଶିକ୍ଷା ଦେଇଛନ୍ତି ନା ଆଗେ ଏଇ ନାମଟା କରିକରି ଚାଲିବ ନାମ ନାମାକ୍ଷର ନାମାଭାସ ଶୁଦ୍ଧ ନାମ ନାମଟା ଚାଲିଥିବ ଶ୍ରବଣ କୀର୍ତ୍ତନ ଚାଲିଥିବ ସେବା ଚାଲିଥିବ ତିନିଟା କାୟିକ ବାଚିକ ମାନସିକ ତାଥିରେ ସାଧୁସଙ୍ଗ ଏ କାୟିକ ବାଚିକ ମାନସିକ କାୟର ସେବା ମନରେ କୃଷ୍ଣଙ୍କ ଚିନ୍ତନ ବଚନରେ କୃଷ୍ଣଙ୍କର କଥା ଏ ତିନିଟା ପରେ ପୁଣି ସାଧୁଙ୍କୁ ଭଲ ପାଇବା ଲାଗିଥିବ ତାପରେ ଏଇ ଏତିକି ମିଶିଲା ପରେ ଗୋଟେ ଜୀବର ହୃଦୟରେ ଆସିବ ଭଲ ପାଇବା ଏ ଭଲ ପାଇବାଟା ହେଇଗଲେ ଭଜନ କରିବା ଆରାମ ନହେଲେ ସବୁ କଷ୍ଟ ଠିକ ଅଛି ସମୟ ହେଇଗଲେଣି ତେଣୁ ଯେଉଁମାନେ ଭଗବାନ ଏଠି ଯେଉଁମାନେ ଭକ୍ତ ରହୁଛନ୍ତି ସେମାନେ ଭଗବାନଙ୍କର ସେବା କରିବା ଦରକାର କଥା ସବୁ ଆସିକି ଶୁଣିବା ଦରକାର ଖାଲି ଦୀକ୍ଷା ନବୁ ଦୀକ୍ଷା ନେଇକି ଚାଷବାସ କରିକି ତୁମ ଘରଦ୍ୱାର ସଂସାର ପୋଷିବ ନା କଣ ସେଇଟା ଆମେ ଏଠୁ ସଂସାର ବାହାରିବା କାମ ସଂସାର ବାନ୍ଧିବା କାମ ନୁହେଁ ମନେ ରଖିଥିବେ ଯିଏ ବୈଷ୍ଣବ ହବ ସେ ତିଳକ କରୁଛି ମାନେ ଆଗେ କଣ କରୁଛି ସେ ଉର୍ଦ୍ଧପୂର୍ଣ୍ଣ ତିଳକ କରୁଛି ତାର ସବୁବେଳେ ଉପରକୁ ବିଚାର ଜଗତରୁ ବାହାରିବା ବାଟ ଏଟା ଏଠି ରହିବା ବାଟ ନାହିଁ ଆମର ଏଠି ଖାଲି ଜଗତରେ ଯେତେ ଦିନ ଅଛେ ତାକୁ ଆଡଜଷ୍ଟମେଣ୍ଟ କରି ରହିବା ଆମେ ଏଠି ଜଗତରୁ ବାହାରିବା କାମ ଆମର ସବୁବେଳେ ଚିନ୍ତା କର ମୋର ମନ କେମିତି କୃଷ୍ଣ ପାଖରେ ରହିବ କେମିତି କୃଷ୍ଣଙ୍କୁ ସବୁବେଳେ ସ୍ମରଣ କରିବି ତେଣୁ ସେଥିପାଇଁ କୃଷ୍ଣଙ୍କର ସେବା କୃଷ୍ଣଙ୍କର କଥା କୃଷ୍ଣଙ୍କର ନାମ ସବୁବେଳେ ଏନଗେଜ୍ ରହିବାକୁ ପଡ଼ିବ ନହେଲେ ପୁଣି ଯୋଉ ଭଲ ପାଇବାଟା ଅଛି ଭଗବାନ ପ୍ରତି ବଢିଲାନି ପୁଣି ଲାଗିଯିବ କୋଉଠି ଭରତ ମହାରାଜଙ୍କର ଭାବ ସ୍ତରକୁ ଯାଇକି ପାଖାପାଖି ସ୍ତରକୁ ଚାଲିଗଲେ ଭାବ ସ୍ତରକୁ ଦେଖୁଛ ହରିଣଙ୍କୁ ଭଲ ପାଇଗଲେ ପୁଣି ଆଉ ହରିଣ ପାଖରେ କଣ ଅଛି କହିଲେ ତୁମକୁ ଗୋଟେ ହରିଣଟା ଦେବି କେତେ ତାକୁ ଭଲ ପାଇବ ତାଙ୍କ ହୃଦୟ ଏତେ କୋମଳ ହେଇଯାଇଥିଲା ଭାବ ସ୍ତରକୁ ଯାଇକି ସେ ହରିଣଟାକୁ ପୁରା ଭଲ ପାଇଗଲେ ପୁରା ଗଲା ସବୁ ଚାଲିଗଲା ପୁଣି ଆଉ ଗୋଟେ ଜନ୍ମ ନେବାକୁ ପାଇଲେ ତେଣୁ ଆମେ କାହାକୁ ଘୃଣା କରିବାନି କିନ୍ତୁ ଭଲ କାହାକୁ ଅଧିକା ପାଇବାନି ଏତିକି ମନେ ରଖିଥିବେ କାହାକୁ ଘୃଣା କରିବାନି
ଯାହାକୁ ଭଲ ପାଇବା ଭଗବାନଙ୍କର ବୋଲି ଭଲ ପାଇବା, ସ୍ତ୍ରୀକୁ ଭଲ ପାଉ କିଛି କ୍ଷତି ନୁହେଁ, ପୁଅକୁ ଭଲ ପାଉ, ଏ ପଏଣ୍ଟ ସବୁ ମନେ ରଖିଥିବେ। ଏ ଶୁଣିଦେଲେ ଯେ କୃଷ୍ଣଙ୍କୁ ଭଲ ପାଇ ମାନେ ମୋର ପିଲା ଛୁଆକୁ ସମସ୍ତଙ୍କୁ ମରା କିଛି ଦରକାର ନାହିଁ, କିନ୍ତୁ ଦରକାର ନାହିଁ ଯେ ତାକୁ ଛାଡ଼ ଦେଇକି ତୁ କ'ଣ କୃଷ୍ଣଙ୍କୁ ଭଲ ପାଇପାରିବୁ ସାଙ୍ଗେ ସାଙ୍ଗେ, ଏତେ ବି ସହଜ ନୁହେଁ। ତୁମେ ଯାହାକୁ ବି ଭଲ ପାଉଛ କୃଷ୍ଣଙ୍କର ଭାବି ଭଲ ପାଅ। ସ୍ତ୍ରୀ କିଏ? କୃଷ୍ଣଙ୍କର। ପୁତ୍ର କିଏ? କୃଷ୍ଣଙ୍କର। ତୁମର ଭଲ ପାଇବାଟା ଡାଇରେକ୍ଟ ନ ହଉ, ଡାଇରେକ୍ଟ ହେଲା ମାନେ ସକ୍ ମାରିବ, ଏଇ ଇଲେକ୍ଟ୍ରିକ ମୁଁ ଡାଇରେକ୍ଟ ୟୁଜ୍ କରିବି ହବ ଟେଷ୍ଟ ଭାଇ ମିଡିଆରେ ଆସୁଛି ନା, ଆମେ କହିବା କରେଣ୍ଟର ତ ଆଲୁଅ ହଉଛି, ମୁଁ ସେ କରେଣ୍ଟକୁ ଧରିବି ମୋ ଦେହ ବି ଆଲୋକ ହେଇଯିବ, ହବନି ସେ ଶକ୍ତିଟା ସେମିତି ପ୍ରକାଶ ଶକ୍ତି ପ୍ରକାଶ ତା ପାଇଁ ଗୋଟେ ଦରକାର, ମିଡିଆ ଦରକାର ନା। ଭଲ ଆମେ କାହାକୁ ଘୃଣା କରିବାନି କିନ୍ତୁ କାହାକୁ ବେଶୀ ଭଲ ପାଇବାନି, ଅତି ଆସକ୍ତି ହବାନି। ଯାହାକୁ ଭଲ ପାଇବା ସେ ଭଗବାନଙ୍କର ଭାବିକି ଭଲ ପାଇବା, ନହେଲେ ଭଲ ପାଇବାଟା ଆମର ମିସ୍ୟୁଜ୍ ହେଇଯିବ। ମୁଁ କାହିଁକି ଭଲ ପାଇବା ତମ ଯିବି? ଯାହାଙ୍କୁ ଭଲ ପାଇବି ଯଦି ଶ୍ରୀ କୃଷ୍ଣଙ୍କର ମୋର ସ୍ମରଣ ଆସିବ, କୃଷ୍ଣଙ୍କର ସେବା ଆସିବ, ନହେଲେ ଭଲ ପାଇବାର ମୋର କିଛି ମୂଲ୍ୟ ରହିବନି। ବହୁତ ସୂକ୍ଷ୍ମ ଜିନିଷ ନା, ତେଣୁ ଆମେ ସାଧନ ଭଜନ କରି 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 ଦିନ ଚାଲି ଯାଇଥିବ କିନ୍ତୁ ଭଲ ପାଇବାଟା ଅଲଗା କୁଆଡେ ଲାଗି ଯାଇଥିବ। ଭଲ ପାଇବା ଯେତେପର୍ଯ୍ୟନ୍ତ କୃଷ୍ଣଙ୍କ ପାଖରେ ନ ହେଇଛି, ଗୁରୁ ବୈଷ୍ଣବ ପାଖରେ ନ ହେଇଛି, ନାମ ହବ ନାହିଁ। ସେଥିପାଇଁ ଶୁଦ୍ଧ ନାମ କରିବାକୁ ସାଧୁ ସଂଘଟା ରହୁଛି। ଠିକ ଅଛି ତ, ସମୟ ହେଇଗଲା। ହରେ କୃଷ୍ଣ। ଶିଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ନେତାଏ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଆଉ କଣ ଅଛି? ଭକ୍ତ୍ୟମ୍ ବୟମ୍ ବିଭୁ। ହଁ, ସ୍ନେହ ସମ୍ବନ୍ଧ ସବୁଥିରେ ଭକ୍ତି ଅଛି, ତାଙ୍କର ସ୍ପେଶାଲ ସେଇଟା ରହିଲା। ମାନେ ସେ ଭକ୍ତି ଯେମିତି ନାରଦ ମୁନି ବିଧି ମାନେ ପୁରା ଭକ୍ତି ପ୍ରସିଜରେ ଭଲ ପାଇଥିଲେ, ସ୍ନେହରେ ଯେତେବେଳେ ଭଲ ପାଇଥିଲେ ତାଙ୍କ ପୁତ୍ର ଭାବରେ ଭଲ ପାଇଥିଲେ, ସ୍ନେହାତ ଜୁଇୟମ୍। ପାଣ୍ଡବ ଯେମିତି ଅର୍ଜୁନ ଭଲ ପାଉଥିଲେ ସ୍ନେହରେ, ମୋ ସଖା, ସେଠି ଆଉ ଭକ୍ତିରେ ଯୋଉ ଭକ୍ତିର ବିଧି ଗୁଡ଼ିକ ଘାଟିବାକୁ କିଛି ନଥିଲା। ଭକ୍ତିରେ ଯେମିତି ନାରଦ ମୁନି ଯେମିତି ସ୍ତୁତି କରନ୍ତି, ବନ୍ଦନା କରନ୍ତି, ଯେମିତି ଅର୍ଚ୍ଚନ ଯେମିତି କରନ୍ତି, ବା ଯେମିତି ଗୋଟେ କୁହନ୍ତି ରେସ୍ପେକ୍ଟ ରିଗାର୍ଡ ଦିଅନ୍ତି, ସେମିତି କିଛି ନାହିଁ ସମ୍ବନ୍ଧରେ। ଯଦୁବଂଶୀ ମାନେ ସେଟା ଭକ୍ତି, ସେ ଶ୍ଳୋକର ଅର୍ଥ ହଉଛି ତୁମେ ସମ୍ବନ୍ଧରେ ଭଲ ପାଇଲେ ସେଟା ଭକ୍ତି ହେଇଯିବ, ଭକ୍ତିରେ ଭଲ ପାଇଲେ ସେଟା ଭକ୍ତି ହେଇଯିବ। ଆଉ କୃଷ୍ଣଙ୍କୁ ଭୟରେ କିନ୍ତୁ କେତେଟା ଅନୁକୂଳ ଅଛି, କେତେଟା ପ୍ରତିକୂଳ ଅଛି। ଭକ୍ତିର ଦୁଇଟା ଭାଗ୍ୟ ରହିଲେ ନା, ଅନୁକୂଳ ଆନୁକୂଲ୍ୟସ ଗୁଡା। କଂସ କୃଷ୍ଣଙ୍କୁ ପାଇଲେ କିନ୍ତୁ କଂସ କୃଷ୍ଣଙ୍କୁ ଭକ୍ତି କରୁଥିଲେ, ତା ଭକ୍ତିଟା ପ୍ରତିକୂଳ ହେଇଗଲା, କାହିଁକି କୃଷ୍ଣଙ୍କୁ ସୁଖ ଦଉନଥିଲେ। କିନ୍ତୁ କୃଷ୍ଣଙ୍କ ଧର୍ମ ଅଛି, ତାଙ୍କୁ ତ ଭଲ ଚିନ୍ତା କଲେ ସୁଖ ଦିଅ ନ ଦିଅ ସେ ତୁମକୁ ମୁକ୍ତି କରିଦେବେ, ତେଣୁ ଅନୁକୂଳ ପ୍ରତିକୂଳ ଭକ୍ତିରେ ମୁକ୍ତି ବି ମିଳିଯିବ। ଗୋପୀ ଗୋପୀ ମାନେ କାମନା ତାଙ୍କର ଥିଲା, ସେ ଭକ୍ତି ପାଇଁ ତାଙ୍କର ଭକ୍ତିରେ ଏମିତି ଆମକୁ ଶୁଦ୍ଧ ଭକ୍ତି ଦରକାର କରିନଥିଲେ। ସେ କୃଷ୍ଣ ଭଲ ପାଉଥିଲେ, ଗୋଟେ ସୁନ୍ଦର ପିଲା, ବହୁତ ଯେତେ ସାଧନ ସିଦ୍ଧ ଗୋପୀ କୃଷ୍ଣ କେବଳ ଭାବନ୍ତି ବହୁତ ସୁନ୍ଦର ଦେଖିବା ପାଇଁ, ବହୁତ ବଢିଆ, ଯଦି ରହିବ ଆଙ୍କର ପାଖରେ ରହିବ ସେ ଶୁଦ୍ଧ ହେଇଗଲେ। ତାଙ୍କ କାମନା ଯାଇକି କୃଷ୍ଣଙ୍କୁ ଆଟ୍ରାକ୍ଟ କରୁଥିଲେ, ତାଙ୍କର ଲଷ୍ଟ ତ କୁହାଯାଇ ପାରିବନି, ଯେଉଁ ବି କାମନା ରହୁଛି ଗୋଟେ ସୁନ୍ଦର ପୁରୁଷ, ସେ କାମଟା ତାଙ୍କର ପ୍ରେମ କରିଦେଲେ କୃଷ୍ଣ, କାରଣ କୃଷ୍ଣ ଭାବେ ପ୍ରେମ ଅଛି ନା, ବସ୍ତୁ ଧର୍ମ ତାଙ୍କର। ଆଚ୍ଛା, ଯିଏ ସ୍ନେହରେ ଭଲ ପାଉଥିଲେ ତାଙ୍କର ବି ପ୍ରେମ ହେଇଗଲା। ଭକ୍ତି ମାନେ କଣ ପ୍ରେମ ନା? ଆଉ କୃଷ୍ଣ ସେବାର ଫଳ, କୃଷ୍ଣ ଭଜନର ଫଳ କଣ? କୃଷ୍ଣ ଭଜନ ଯୋଉ ଆମେ କରୁଛେ ତାର ଫଳ କଣ? ଭକ୍ତି। ଭକ୍ତିର ଫଳ କଣ? ପ୍ରେମ। ପ୍ରେମର ଫଳ କଣ? କୃଷ୍ଣଙ୍କୁ ସାକ୍ଷାତକାର, କୃଷ୍ଣଙ୍କୁ ଦେଖିବା। ଭକ୍ତିର ଯୋଉ ଆମର ଯୋଉ ସାଧନ ଭକ୍ତି ଆରମ୍ଭ କରୁ, ତା ଫଳଟା ହଉଛି ପ୍ରେମ। ତେଣୁ ଯିଏ ଯେଉଁ ହିସାବରେ ସାଧନ କରୁଥିଲେ, ଯେଭଳି ଭାବରେ କରନ୍ତୁ, କୃଷ୍ଣଙ୍କ ସାଙ୍ଗେ ଲାଗିକି ରହୁଥିଲେ ନା, ସେଥିପାଇଁ ସବୁ ଶୁଦ୍ଧ ହେଇଯାଉଥିଲେ। ଯେକୌଣସି ଉପରେ କୃଷ୍ଣ ଭାବରେ ମନ ଲଗେଇବାକୁ ପଡିବ, ଟିକେ ସକା ଭାବରେ ହଉ, ଦାସ୍ୟ ଭାବରେ ହଉ, ଯିବ କିନ୍ତୁ ଦାସ୍ୟ ଭାବରେ ଆରମ୍ଭ କରିବା ଦରକାର। ସେ ଭଲ ତ ତାର କେତେ ଫ୍ରେଣ୍ଡସିପ୍ ଅଛି, କେତେ ପୁଅ ଝିଅ ଭଲ ମନ୍ଦ ସବୁଆଡେ ଲାଗିକି ରହିଛି, ପିଲା ଛୁଆ ଚିନ୍ତା ରହିଛି। ଚୈତନ୍ୟ ମହାପ୍ରଭୁ ଶିଖେଇଛନ୍ତି, ତୁମେ ଦାସ୍ୟ ଭକ୍ତି ସବୁବେଳେ ଭଗବାନଙ୍କୁ ଦାସ୍ୟ ଜିନିଷଟା ମାଗ, ମୋତେ ଆପଣ ସେବାରେ ଦିଅନ୍ତୁ, ସେବାରେ ଲଗାନ୍ତୁ, ଆଉ ଶୁଦ୍ଧରେ ଭଗବାନଙ୍କ ନାମ କର। କୃଷ୍ଣ ଯେତେବେଳେ ତୁମ ସେବାକୁ ଗ୍ରହଣ କରିବେ, ତୁମ ଭାବକୁ ଗ୍ରହଣ କରିବେ, ସିଏ ଚୁଜ୍ କରିବେ ଏଇ ଭକ୍ତ ପାଖରୁ ମୁଁ କେଉଁ ମେଲଟା ନେବି, କେଉଁ ରସଟା ନେବି, ସେଟା ତୁମ ଭିତରେ ଅଟୋମେଟିକ ଆସିବ। ଏବେ ଶୁଣିଦେଲେ ଗୋପୀଙ୍କ କଥା କହିବେ ମୁଁ ଗୋପୀ ହେବି, ତାପରେ ପୁଣି ଶୁଣିଦେଲେ ଅର୍ଜୁନଙ୍କ କଥା କହିବେ ଅର୍ଜୁନ ହେବି, ପୁଣି ସୁଧାଂଶ ବଳ କଥା ଶୁଣିଦେଲେ ସୁଧାଂଶ ବଳ ଇଚ୍ଛା ହବ, ଯୋଉ ଯାହା କଥା ଶୁଣେ ତା କଥା ଇଚ୍ଛା ହବ, କିନ୍ତୁ ସେଟା ଆମର ସ୍ଥିତି ନୁହେଁ।
ଗୋଟେ ଗୋଟେ ଭିତରୁ ଆସିବ ଗୋଟେ ସମ୍ବନ୍ଧ, ଯେଉଁ ସମ୍ବନ୍ଧରେ ଗୁରୁ ବୈଷ୍ଣବ କୃପାରୁ ମିଳେ ସେ ସମୁଦ୍ର କେବେ କଟିବନି, ତାଙ୍କୁ ସେଇ ଭାବରେ ହିଁ ସବୁବେଳେ ଦେଖିବ, ସେ ଭାବଟା କେବେ ବଦଳିବନି, ସେଇଟା ସବୁ ଭକ୍ତି। କିନ୍ତୁ ଫଳଟା ହଉଛି ପ୍ରେମ ହେଇଗଲା ନା, ସମସ୍ତଙ୍କର ଫଳଟା ପ୍ରେମ ହେଇଯିବ। ଭକ୍ତିର ଫଳ ହଉଛି ପ୍ରେମ, ପ୍ରେମର ଫଳ ହଉଛି ଭଗବାନଙ୍କୁ ସାକ୍ଷାତକାର। ଠିକ ଅଛି, ତାପରେ ଯାଆନ୍ତୁ ସବୁ ପ୍ରସାଦ ନେବେ। ଶ୍ରୀଲ ପ୍ରଭୁପାଦ କି ଜୟ, କୃଷ୍ଣ ବଳରାମ କି ଜୟ, ସମ୍ବେତ ଭକ୍ତ ବୃନ୍ଦ କି ଜୟ, ନିତାଏ ଗୌର ପ୍ରେମାନନ୍ଦେ ହରି ହରି ହରେ କୃଷ୍ଣ। ହଁ, କିଏ ପ୍ରଶ୍ନ କରୁଛି, କଣ କୁହ। ହଁ, ଜୀବ ଭିତରେ ହଁ ହଁ ମନୁଷ୍ୟ ଭିତରେ, ତୁମର ପ୍ରଶ୍ନ ହେଲା ମନୁଷ୍ୟ ଭିତରେ, ଜୀବ ଭିତରେ ମନୁଷ୍ୟ ଶ୍ରେଷ୍ଠ, ଆଉ ଗୋମାତାଙ୍କ ଭିତରେ ସମସ୍ତେ ଅଛନ୍ତି, ସବୁ ଦେବାଦେବୀ ସମସ୍ତେ ଅଛନ୍ତି। ତୁମର ପ୍ରଶ୍ନ ହେଲା କଣ, ମନୁଷ୍ୟ ଠାରୁ ସେ ଶ୍ରେଷ୍ଠ କି ନାହିଁ ନା ୟା ନା କଣ କହୁଛ, ମନୁଷ୍ୟ କାହିଁକି ଶ୍ରେଷ୍ଠ ହେଲା। ହଁ, ମନୁଷ୍ୟର ଯେତେ ପଶୁମାନେ ରହିଲେ, ଗୋମାତା ତ ପଶୁ ନୁହନ୍ତି, ଗୋମାତାଙ୍କର ସେଥିରେ କେମିତି, ଯେମିତି ଶିବଜୀ, ଶିବଜୀ କଣ କହିବେ, ଦେବତା କହିବେ ନା ବିଷ୍ଣୁ କହିବେ, ଶିବଜୀଙ୍କୁ ସେ ଦେବତାରେ ଯିବେ ନା ବିଷ୍ଣୁ ଯିବେ, ସେ ବିଷ୍ଣୁ ନୁହନ୍ତି ଦେବତା, ତାଙ୍କର ଗୋଟେ ସ୍ପେଶାଲ ପୋଜିସନ। ଯେମିତି ଗୁରୁ, ଗୁରୁ ଗୋଟେ ମନୁଷ୍ୟ ନୁହନ୍ତି କି ଭଗବାନ ବି ନୁହନ୍ତି, ଗୁରୁଙ୍କୁ ମନୁଷ୍ୟ କହିପାରିବେନି କି ଗୁରୁଙ୍କୁ ଭଗବାନ ବି କହିପାରିବେନି, ସେ ଭଗବାନଙ୍କର ପ୍ରିୟ, ଡିଅରର ବହୁତ ପ୍ରିୟାଂଶତ୍ୱ ଜୀବଗୋଷ୍ଠୀ ଲେଖିଲେ ଶିବଜୀ, ସେଭଳିଆ ଶିବଜୀ ଦେବତା ନୁହନ୍ତି ଆଉ ଭଗବାନ ବି ନୁହନ୍ତି, ସେଟା ଗୋମାତା ପଶୁ ନୁହନ୍ତି ମନୁଷ୍ୟ ବି ନୁହନ୍ତି, ତାଙ୍କର ପୋଜିସନ ଗୋଟେ ଏକ୍ସକ୍ଲୁସିଭ ପୋଜିସନ। ଭଗବାନ ସେଥିପାଇଁ ଗାଈ ଚରଉଥିଲେ, ଭଗବାନ ଗାଈ ଚରଉଥିଲେ, ମନୁଷ୍ୟକୁ ଶ୍ରେଷ୍ଠ କୁହାହେଲେ ଭଗବାନ ଗୋଟେ ଗାଈ କାହିଁ ଚରୁଥିଲେ, ନମ ଗୃହମନ୍ୟ ଦେବା ଗୃହମନ୍ୟ ହିତାଇଛ କାହିଁ କୁହାଯାଉଥିଲା, ଭଗବାନ ନିଜେ ଗାଈ ବସା ହେଇଥିଲେ। ଭଗବାନଙ୍କର ବହୁତ ପ୍ରିୟ, ତେଣୁ ଗୋମାତା, ତୁଳସୀ, ତୁଳସୀ ତୁଳସୀ ବୃକ୍ଷ ନା କଣ, ସାଧାରଣ ଲୋକ କଣ କହିବେ ତୁଳସୀ ବୃକ୍ଷ ଉଦ୍ଭିଦ ଅଛି, ସେ ଗୋଟେ ନାଇଁ, ସେ ତୁଳସୀ ବୃକ୍ଷ ନୁହନ୍ତି କି ତୁଳସୀ ମହାରାଣୀ, କିନ୍ତୁ ସେ ଭଗବାନ, ସ୍ୱୟଂ ଭଗବାନ, ତୁଳସୀ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ। ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନେ, ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏହି ଚାରିସାନେ, ଜୀବନ୍ୟାସ କରିଲେ ସ୍ମୃତି ପୂଜା ହଏ, ଜନ୍ମ ମାତ୍ର ଏଇ ଈଶ୍ୱର ଚାରି ବେଦ କହେ, ଜନ୍ମରୁ ଭଗବାନ। ତୁଳସୀଙ୍କ ବୃକ୍ଷ କୁହାଯାଇ ପାରିବ ନାହିଁ, ସେ ଭଗବାନଙ୍କର ପ୍ରକାଶ। ଭଗବାନ ବିଗ୍ରହ ରୂପରେ ଥିଲେ ବି ତୁଳସୀ ନ ପଡ଼ିଲେ ସେ ଭୋଜନ କରିବେ, କରିବେନି, ନିଜେ ତୁଳ ଭଗବାନ। ତେଣୁ ଏସବୁ ଆଇଡେଣ୍ଟିକାଲ ଜିନିଷ ଯୋଉଟା ରହିଛି ବୁଝିବା କଷ୍ଟ, ସେମାନେ ଗୋମାତା କିଏ, ତାଙ୍କ ଗୋମାତା ମନୁଷ୍ୟ ଭଗବାନଙ୍କର ଅତି ପ୍ରିୟ, ମନୁଷ୍ୟ ଯେତେବେଳେ ଶ୍ରେଷ୍ଠ କୁହାଯାଇଛି, କାହିଁକି ଶ୍ରେଷ୍ଠ କୁହାଯାଇ ବୁଝିବାକୁ ପଡିବ, କଣ ମନୁଷ୍ୟ ଶ୍ରେଷ୍ଠ ହେଇଗଲେ ଯେ ମଧୁମାଂସ ଖାଇଲେ ତାକୁ ଶ୍ରେଷ୍ଠ କୁହାହବ ନା କଣ, ମନୁଷ୍ୟକୁ ଶ୍ରେଷ୍ଠ ଏଇଥିପାଇଁ କୁହାଯାଏ ମନୁଷ୍ୟର କୃଷ୍ଣ ଭକ୍ତି, କୃଷ୍ଣଙ୍କୁ ଭଲ ପାଇବାର ଚାନ୍ସ ରହିଛି ମନୁଷ୍ୟ ଲାଇଫ ଜୀବନରେ, ମନୁଷ୍ୟରେ ଶରୀର ଏଟା ସମ୍ଭବ, ଅଲଗା ଶରୀରରେ ସମ୍ଭବ ନୁହେଁ, ଅଲଗା ଶରୀରରେ ସବୁ ବାଧ୍ୟ କମ୍ପଲସରି, ସେମାନେ କର୍ମକୁ ଚେଞ୍ଜ କରିପାରିବେ ନାହିଁ। ମନୁଷ୍ୟ ଶରୀରରେ ଆମେ ଚାହିଁଲେ ଭଗବାନଙ୍କୁ ଭଲ ପାଇପାରିବା, ଆମେ ଚାହିଁଲେ କୁକୁରକୁ ବି ଭଲ ପାଇପାରିବା, ଆମ ପାଖରେ ଇଣ୍ଡିପେଣ୍ଡେଣ୍ଟ ଅଛି, ସ୍ୱତନ୍ତ୍ରତା ଅଛି, ଅଲଗା ଜୀବର ସ୍ୱତନ୍ତ୍ରତା ନାହିଁ, କିନ୍ତୁ ଗୋମାତା ସେୟା ନୁହନ୍ତି। ଗୋମାତାଙ୍କ ଉପରେ ବହୁତ କନକ୍ଲୁଜନ ଡ୍ର କରିହବନି, ବହୁତ ଲୋକ ବହୁତ ପ୍ରଶ୍ନ କରନ୍ତି ନା, ଯେ ଗୋମାତା ଯଦି ବହୁତ ପ୍ରିୟ ଭଗବାନଙ୍କର, ତାହେଲେ ଯେଉଁମାନେ ଗୋମାତାଙ୍କୁ ବଧ କରୁଛନ୍ତି ଭଗବାନ କେମିତି ତାଙ୍କୁ କିଛି ଦଣ୍ଡ ଦଉନାହାନ୍ତି, ଲୋକ ଆସିକି ଅଜ ପ୍ରଶ୍ନ ସବୁ କରନ୍ତି, ଆରେ ଅସୁରମାନେ କୃଷ୍ଣ ଉପରେ ପ୍ରହାର କରନ୍ତି, ତାହେଲେ କୃଷ୍ଣ କଣ କଷ୍ଟ ଲାଗିଲା ନା କଣ, ନାଇଁ କୃଷ୍ଣ କଷ୍ଟ ଲାଗିବନି, ସେ ପ୍ରହାର କରନ୍ତୁ, କଣଟା ଅସୁବିଧା ହେଇଗଲା, ତାମାନେ କଣ ଗୋମାତା, ଯିଏ ଗୋମାତାଙ୍କୁ ମାରିଦେଲା କଣ ଗୋମାତାଙ୍କର ଆଉ କିଛି ଶକ୍ତି ନାହିଁ ନା କଣ, ସେମିତି କିଛି ନାହିଁ, ମନୁଷ୍ୟ କଣ ଲୋକ ମାରୁନାହାନ୍ତି ତାକୁ ମର୍ଡର କରିଦଉଛନ୍ତି, ଆମ ହୃଦୟରେ କଣ ଭଗବାନ ନାହିଁ, କାରଣ ମନୁଷ୍ୟଟାକୁ ମର୍ଡର କରିଦେଲେ କଣ ଭଗବାନଙ୍କର ମର୍ଡର ହେଇଗଲା କି, ଗୋମାତାଙ୍କୁ ମର୍ଡର କରିଦେଲେ ଦେବାଦେବୀଙ୍କର ମର୍ଡର ହେଇଗଲା, ତାଙ୍କ ସବୁ ଦେବାଦେବୀ ମରିଯାଆନ୍ତିନି ତୁ, ନାଇଁ ସେମିତି ସମାଧାନ କରିହବନି ସେ ଜିନିଷକୁ, ସେସବୁ ମାନେ ଅଚିନ୍ତ ଜିନିଷ। ତ ଭଗବାନ
ଇଏ ଗୋମାତା ଭଗବାନଙ୍କର ଅତି ପ୍ରିୟ, ଅତି ପ୍ରିୟ ମନୁଷ୍ୟ, ଭଗବାନଙ୍କର ବି ଅତି ପ୍ରିୟ। ମନୁଷ୍ୟ ପ୍ରିୟ ଯଦି ଭଗବାନଙ୍କୁ ସେ ଭଲ ପାଏ, କିନ୍ତୁ ପୁଣି ଭଲ ନ ପାଏ ସେ ପ୍ରିୟ ହବନି। କିନ୍ତୁ ଗୋମାତାଙ୍କର ସେ ଅଂଶଟା ନାହିଁ, ଗୋମାତା ସବୁବେଳେ ପ୍ରିୟ ଭଗବାନଙ୍କର, ସେଥିପାଇଁ ଗୋମାତାଙ୍କୁ ଭଲ ପାଆନ୍ତି। ଭଗବାନ ନିଜେ ଗାଈ ଚରଉଥିଲେ, ଗୋପାଳ କୁଳରେ ସେଥିପାଇଁ ଆସିଥିଲେ। ଯିଏ ମାରୁଛି ଯିଏ କରୁଛି ସେଥିରେ କିଛି ଅସୁବିଧା ନାହିଁ, ସେଥିରେ ଭଗବାନଙ୍କର ମର୍ଡର ହବନି କି ଦେବତାମାନଙ୍କର ମର୍ଡର ହବନି କି ଗୋମାତାଙ୍କର କିଛି ଅସୁବିଧା ହବନି, ସେ ହବନି। ଶରୀରଟା ମାରିଲେ ତ ଭଗବାନ, ଭଗବାନଙ୍କ କ'ଣ ଶକ୍ତି ନାହିଁ, ଗୋମାତାଙ୍କର କ'ଣ ଶକ୍ତି ନାହିଁ ଅଛି। ବହୁତ ଜିନିଷକୁ ସମାଧାନ କରିହବନି, ଆଜିକାଲି ଯୋଉ କୋଶ୍ଚିନ୍ ସବୁ କରୁଛନ୍ତି ବହୁତ ଜିନିଷକୁ ସମାଧାନ କରିହବନି। ଅଛି ତା ବାଟ ଅଛି, ସେ କୋଶ୍ଚିନ୍ ହିସାବରେ ତାକୁ ଆନ୍ସର ଦେଇ ହବ, କେମିତି ସାର୍ ତାଙ୍କୁ ଦିଆ ହବ ଆନ୍ସର, ସେ କୋଶ୍ଚିନ୍ କଲେ ମୁଁ ଦେବି, ନହେଲେ ଏବେ କାଇଁ ମୁଁ କହିବି, ସେ ପ୍ରଶ୍ନ କରୁ, ମୁଁ ଜାଣିଛି ତା ଆନ୍ସର କ'ଣ ଦିଆ ହବ। ଗୋମାତାଙ୍କୁ ଯିଏ ମର୍ଡର କରୁଛି ସେ କ'ଣ ଥିଲା, ମୁଁ ତାକୁ ଉତ୍ତର ଦେଇଦେବି, ତାର ଅଛି ଆନ୍ସର ଅଛି, ଆମେ ବସି ସେଟ୍ କରି ରଖିଛୁ। କାରଣ ଲୋକ ଏ ପ୍ରଶ୍ନ ପଚାରିବେ, ଚିନ୍ତନ କରି ରଖା ହେଇଛି କ'ଣ କ'ଣ ଆନ୍ସର ଦିଆଯିବ ୟାର, ସେଥିପାଇଁ କେବେ ବି ଆମେ ସନ୍ଦେହ କରିବା ଉଚିତ ନାହିଁ, କେବେ ବି ସନ୍ଦେହ କରିବା। ତୁଳସୀ ଉପରେ କୁକୁର ପରିଶ୍ରା କରିଦେଉଛି, କରୁନି କି ପରିଶ୍ରା କରିଦେଲା, ତାହେଲେ ତୁଳସୀ ତା ନା ଭଗବାନ ହେବେନି, ତାପରେ ପରିଶ୍ରା କରିଦେଲା ବୋଲି ହେବେନି ତାହେଲେ। କେଉଁଠି ଈଶ୍ୱର ତ ଅଂଶ ଖଣ୍ଡନ ହୁଏ, କ'ଣ ଖଣ୍ଡନ ନ ହୁଏ ଜାଣିବାକୁ ପଡିବ ସେଗୁଡ଼ା ସବୁ। ସେମିତି କିଛି ତୁଳସୀଙ୍କ ଉପରେ କୁକୁର ପରିଶ୍ରା କରିଦେଲେ କ'ଣ ତୁଳସୀ ପୂଜା ହେବେନି, ସେଗୁଡ଼ା ପୂଜା ସେଥିରେ କ'ଣ ଅଛି, କୁକୁର ତୁଳସୀର ମୂଲ୍ୟ ଜାଣେ ନା, ତାପରେ କ'ଣ ତୁଳସୀ ପୂଜା ପୂଜା ହେବେନି ନା କ'ଣ। ସବୁ ଯେଉଁଥିରେ ଭଗବତ ତତ୍ତ୍ୱ ଯେଉଁ ଜିନିଷ ଗୁଡା ଅଛି ସେଗୁଡ଼ା ସବୁ ଅଚିନ୍ତ ଜିନିଷ। ତାକୁ ଗଙ୍ଗାଜଳରେ କେତେ ମଳମୂତ୍ର ପଡୁଛି, ଯେତେ ପୁରା ଗଙ୍ଗା ଯମୁନା ଏଗୁଡ଼ି ସବୁ ପୁରା ଯେତେ ସିଟିରେ ଜିନିଷଟା ସବୁ ପ୍ରବେଶ କରୁଛି, ଯେଉଁମାନେ କାଲକାଟା ଦେଖିବ ତୁମେ ପୁରା ହୋଲ କାଲକାଟାର ଜିନିଷ ସବୁ ସେଥିରେ ପ୍ରବେଶ କରୁଛି, ପୁରା ସବ ଡ୍ରେନେଜ ସିଷ୍ଟମ ସବ କିଛି ମଳମୂତ୍ର ସବ ଛଡ଼ା ହେଉଛି। ଗଙ୍ଗାଜଳ ବି ଦୂଷିତ ହେଇଯିବେ ନା, ଆମେ ଗଙ୍ଗାଜଳକୁ ପ୍ରଣାମ କରିବୁନି, ଅଛନ୍ତି ସେ ଶକ୍ତି ଅଛି। ମଣିଷ ମନ ଦ୍ୱାରା ଯାହା ଚିନ୍ତା କରିବ ସବୁ ଭୁଲ ହେଇଯିବ, ଯୋଉଟା ଭଗବାନ ଯାହାକୁ ଝାଡ଼ ସେ ଆଡମିଟ୍ କରିନବ ସବୁ ଠିକ ହେଇଯିବ। ଆମେ ମନ ଦ୍ୱାରା ସବୁ ଚିନ୍ତା କରିବା ସବୁଟା ଭୁଲ, ଗୀତା ବି ଭୁଲ ବାହାରିବ, ଭାଗବତ ବି ଭୁଲ ବାହାରିବ, ବାହାରିବନି, ମୁଁ ସବୁ ଭୁଲ କରିଦେବି। ମନ ଦ୍ୱାରା ଯଦି ଚିନ୍ତା କରିବି, କୋଶ୍ଚିନ୍ କରିବି, ସବୁ ଭୁଲ ଦେଖେଇଦେବି ଆପଣଙ୍କୁ, କେଉଁଠି କେଉଁଠି ଭଗବାନଙ୍କର ଭୁଲ ଅଛି। ମନ ଦ୍ୱାରା ମୁଁ ଚିନ୍ତା କରିବି, ନୀତି ଦ୍ୱାରା ଚିନ୍ତା କରିବି, ଲୋକ ଏଇଟା ଚିନ୍ତା କରୁଛନ୍ତି ବୋଲି ଭଗବାନ ଭୁଲ ଦେଖୁଛନ୍ତି ନା। କୃଷ୍ଣ ଏମିତି ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ, କୃଷ୍ଣ ତାଙ୍କୁ ବହକେଇ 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 ଯୁଦ୍ଧ କରିଦେଲେ, ରାତିରେ ଯୁଦ୍ଧ କରି ତାକୁ ମାରିଦେଲେ, କର୍ଣ୍ଣକୁ ଏମିତି ମାରିଦେଲେ, ଯେତେବେଳେ ନିଜ ବୁଦ୍ଧି ଖର୍ଚ୍ଚ କରିବ ସବୁ ଶାସ୍ତ୍ର ଭୁଲ, ସେଥିପାଇଁ ତାର ତତ୍ତ୍ୱ ଗୁଡିକ ସବୁ ରହିଛି। ଯେତେବେଳେ ଆମେ ବିଚାର କରିବା ସବୁ ଦୃଷ୍ଟିରୁ କିଛି, ସେଥିପାଇଁ ଯୋଉ ନାସ୍ତିକ ଲୋକ କାହିଁକି ହେଇଯାନ୍ତି, ସେ ତ ନିଜ ବୁଦ୍ଧି ଖର୍ଚ୍ଚ କରିଦେବେ, ଭଗବାନ ଭାଇ କ'ଣ ଅଛନ୍ତି, କ'ଣ ଏଇ ଗାଈ ଗୀତ ଲୋକ ମାରିଦେଉଛନ୍ତି, ମାନେ କ'ଣ କୃଷ୍ଣ କରୁଛନ୍ତି, କୃଷ୍ଣ ତ କିଛି କରୁନାହାନ୍ତି, ଗାଈକି ମାରିଦେଲେ କିଛି କୃଷ୍ଣ କରୁନାହାନ୍ତି, ତାଙ୍କର କଥା କ'ଣ, ସେ ଯିଏ ଗାଈକି ମର୍ଡର କରୁଛି କୃଷ୍ଣ ସେଠି ଆବିର୍ଭାବ ହୁଅନ୍ତି ନା କ'ଣ, ଲୋକଙ୍କର କୃଷ୍ଣ ହେଉଛି ଏଇଆ, ସାଙ୍ଗେ କୃଷ୍ଣ ଆସିକି ଦେଖା ଦେଇ ତାକୁ ବାଡ଼ିକି ମାରିଦିଅନ୍ତି, ତାହେଲେ ଆମେ ଜାଣିବୁ କୃଷ୍ଣ ଅଛନ୍ତି। କୃଷ୍ଣ ତାକୁ ମାରୁଛନ୍ତି ନାହିଁ, ତୁମେ କେମିତି ଜାଣିଲ, ଯେଉଁମାନେ ଗୋମାତାକୁ ବଧ କରୁଛନ୍ତି ତାଙ୍କୁ ଦେଖ ତାଙ୍କ ଅବସ୍ଥାରେ କ'ଣ ଅଛି, ସେମାନେ କେଉଁ ପରିସ୍ଥିତିରେ ଜୀବନଯାପନ କରୁଛନ୍ତି, ସେମାନଙ୍କର ସେମାନେ କେମିତି ନିଜ ନିଜ ଭିତରେ ମର୍ଡର ହଉଛନ୍ତି ଦେଖ। ଭଗବାନ କ'ଣ ତୁମେ ଡାଇରେକ୍ଟ ଆସିକି ମାରିବା କାହିଁକି, ଭଗବାନ ତ ବୁଦ୍ଧିରେ ମାରିବେ ଆଉ। ତ ଆମର କୋଶ୍ଚିନ୍ ଗୁଡିକ ସବୁବେଳେ ଯଦି ମନ ଆମର ପ୍ରଶ୍ନ ଗୁଡିକ ଯଦି ଆମେ ମନ ବୁଦ୍ଧି ସ୍ତରରେ ରଖିବା, ତାହେଲେ ସବୁ ଗୀତା ଭାଗବତ ସବୁ ଭୁଲ ହେଇଯିବ, ସବୁ ଭୁଲ ହେଇଯିବ, ସବୁ ସବୁ ଗୁଡାକ ଓଲଟା ଲାଗିବ। ଏଇ ପୁତନ ଚରିତ୍ର ଶୁଣିଛ ଆଶ୍ଚର୍ଯ୍ୟ ଲାଗିବ, ଗୋବର୍ଦ୍ଧନ କେତେ କେତେ 21 କିଲୋମିଟର ଗୋବର୍ଦ୍ଧନ ଗୋଟେ କାନ୍ୟାଙ୍ଗୁଳି ଟେକିଥିଲେ, କ'ଣ ଏଇଟା ଗୋଟେ ସମ୍ଭବ, ସେ କ'ଣ କେମିତି ହବ, ଜଣେ ଲୋକ କହିବେ ଏତେ ବଡ ଆଙ୍ଗୁଠା ତ ଛୋଟିଆ ହେଇଥିବ, କୃଷ୍ଣ 7 ବର୍ଷର ଥିଲେ, 7 ବର୍ଷର ପିଲାର ଆଙ୍ଗୁଠା କେତେ ବଡ଼ଟା ଥିବ, ତେଣୁ ସେ କହିବେ ଏତିକି ସେଣ୍ଟିମିଟର, ଆଜିକାଲି ବୈଜ୍ଞାନିକ ଯେ ମାପିବ ନା, 7 ବର୍ଷର ହେଲେ ଏତିକି ସେଣ୍ଟିମିଟର ହବ, ଏତିକି ସେଣ୍ଟିମିଟର ହେଲେ ଏଟା ଏତେ ସ୍କୋୟାର ଫୁଟର ଜାଗା, ଏତିକି ସେଣ୍ଟିମିଟର କେମିତି ବାଲାନ୍ସ ରହିଲା, ତାପରେ କ'ଣ କେତେ କ'ଣ କହୁଛ କି ମାଧ୍ୟାକର୍ଷଣ ଶକ୍ତି ପଡ଼ିଥିବ, ଏଇଟା ହଲିଥିବ, ବିଜ୍ଞାନ ଦୃଷ୍ଟିରୁ ଦେଖାହବ, ଶିଖି କହିବେ କିଛି ନାହିଁ, ହେଲା ବେକାର କଥା, ଏଗୁଡ଼ା ସେମିତି ରିସର୍ଚ୍ଚ କରିକି ମାଙ୍କଡ଼, ଏଟାକୁ ମାଙ୍କଡ଼ ବୁଦ୍ଧି କୁହାଯାଏ, ମାଙ୍କଡ଼ ଭଳିଆ ଅଣ୍ଡାଳେ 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 କହିବା କିଛି ନୁହେଁ, ଏଟା ସବୁ କଳ୍ପନା, ହେଲେ ଆମେ ସବୁ ଆମେ ଅଚିନ୍ତ ଜିନିଷକୁ ମାନୁଛେ, ଅଚିନ୍ତି ଖୋଲୁଛେ ଭାବତ ନ ତର୍କଣ ଯୋଜ,
ଆମେ ସବୁ ଅଚିନ୍ତି, ଭଗବାନ କହିଛି ନା ମାନୁଛୁ, ସେଥିରେ କ'ଣ ଭୁଲ ହେଉଛି କ'ଣ ଠିକ ହେଉଛି ଆମେ କହିପାରିବୁନି, କେବଳ ଆଡମିଟ୍ କରୁଛୁ ବାସ୍, ଆମ ପ୍ରୋସିଜର ହେଲା କେବଳ ଆଡମିଟ୍ କରୁଛୁ, କାହା କଥା ଆଡମିଟ୍ କରୁଛୁ, ଦୁନିଆର କାହା କଥା ନାହିଁ, ଭଗବାନ ଯାହାକୁ ଆମେ ଆଡମିଟ୍ କରୁଛୁ। ଗୀତା ଭାଗବତ ଆମ ବାବା ଲେଖିନାହାନ୍ତି, ଜେଜେ ଲେଖିନାହାନ୍ତି, ବୈଜ୍ଞାନିକ ଲେଖିନାହାନ୍ତି, ଭଗବାନ କହିଛନ୍ତି ବାସ୍ ଚାଲ। ଗୋମାତା ତାଙ୍କର କ'ଣ ସୁବିଧା ହେଉଛି ଅସୁବିଧା ହେଉଛନ୍ତି ବୁଝିବାକୁ ପଡ଼ିବ, ସବୁ ଶାସ୍ତ୍ର ଶାସ୍ତ୍ର ସବୁ ଜିନିଷ ଅଛି ନା, ଓଲଟା ହେଇଯିବ, ସବୁ ଅପରାଧ ହେଇଯିବ। ସେ ଏକାଦଶ କନ୍ଦ ଲେଖା ହେଲା ଯେଉଁ ଗାଭୀ ବନ୍ଧ୍ୟା ଗାଭୀ, ଉଦାହରଣ ଦିଆହେଲା ବନ୍ଧ୍ୟା ଗାଭୀ, କାରଣ ଆପଣ କହିବେ ତାଙ୍କ ଗାଈ ଯଦି କ୍ଷୀର ଦେବେ ତାକୁ ମୁଁ ବିକିଦେବି, ଫଳ କିଛି ମିଳିବ କାହିଁ ରଖିବି, କହିଲା ଓଲଟା ହେଇଗଲା ନାଇଁ, ଗାଭୀ ଯଦି ବନ୍ଧ୍ୟା ହେବେ ତାକୁ ରଖିବେ କାହିଁକି, ସେ କ'ଣ କରିବ, ଆପଣ କର୍ମଫଳ ନବ, ଆପଣ ଧନଟା ଖାଉଛି ନା, ଗୋମାତା କାହାର ଋଣୀ ରୁହନ୍ତିନି, ଗୋମାତା କାହାର ଋଣୀ ରହିବେନି, ଦେଖିବେନି ଯୋଉ ବିଲରେ ଖାଉଥିବେ ସେ ବିଲ କ'ଣ କରିବେ, ଗୋବର ତ୍ୟାଗ କରିକି ଆସିବେ, ଗୋବର ଗୋବର ଦିଅନ୍ତିନି, ସେ ଋଣୀ ରହିବେନି କେବେ, ଯେତେବେଳେ ବନ୍ଧ୍ୟା କାହା ବି ରହିବେ, ଆପଣ ଧନ ଖାଇଲେ ଆପଣ ଯଦି କ୍ଷୀର ଦେଉନାହାନ୍ତି ତାହେଲେ ଆପଣ ଲାଭ କ'ଣ ହେଲା, ତେଣୁ କହିବେ ଆମର କ'ଣ ଲାଭ, ଆରେ ଗୋବର ନୁହେଁ, ତୋର ଯେତେ କର୍ମଫଳକୁ ସେ ନେବେ, ତୋର ଯେତେ କର୍ମଫଳ ଗୁଡ଼ା ଖରାପ କର୍ମଫଳ ସେ ସବୁ ନେବେ, ଗୋମାତା ମନୁଷ୍ୟର ଜିନିଷ ନିଅନ୍ତି, ସେ ବନ୍ଧ୍ୟା ହଉଛନ୍ତି ତୁମ ପାଇଁ, ଗାଭୀ ଯଦି କେଉଁଠି ବନ୍ଧ୍ୟା ହଉଛନ୍ତି ସେଟା ତୁମ ପାଇଁ ହଉଛନ୍ତି, କାରଣ ତୁମ କର୍ମଫଳଟା ଏତେ ଖରାପ, ସେ ସବୁ ଆସେପ୍ଟ କରିଦେଲାଣି, ତୁମେ ଧନ ଖାଉଛନ୍ତି ନା ସେଥିପାଇଁ ସେ ବନ୍ଧ୍ୟା ହେଲେ, ଗୋମାତା କେବେ ସେ ଆଗେ ବଞ୍ଚିବେ ସେଥିପାଇଁ ସେ କୁହନ୍ତୁ ତୁମେ ମୋତେ ରଖ ମୁଁ ତୁମକୁ ବଞ୍ଚେଇବି, ତୁମେ ମୋତେ କ'ଣ ବଞ୍ଚେଇବ, ଆଜି ତ ଏମିତି ହେଇଗଲାଣି ତୋ ବାବରେ, କେହି ଗାଈ ସେବା କରିବା ପାଇଁ ଲୋକ ମିଳୁନାହାନ୍ତି, କେହି ଗୋମାତା ସେବା କରିବା ପାଇଁ କାହାର ବି ଇଣ୍ଟରେଷ୍ଟ ନାହିଁ, ଗାଈ ତ ନାହିଁ, ଓମ୍ଫେଡ ମାନେ ଫ୍ୟାକ୍ଟ୍ରି ଆସିବେ କ୍ଷୀର ଖାଇବେ ଆଉ, ଖାଇକି ସେ ଏଇଟା ହ୍ୱାଇଟ୍ ପଏଜନ୍, କ୍ଷୀର ମାନେ କ'ଣ ମିଲ୍କ ହଉଛି ହ୍ୱାଇଟ୍ ପଏଜନ୍, ଧଳା ବିଷ, ମିଲ୍କ କ'ଣ ଖାଉଛନ୍ତି ଆପଣ, ଧଳା ବିଷ ଖାଉଛନ୍ତି, ଯିଏ ଗାଈ ରଖିନି ସେ କ୍ଷୀର ଖାଇବା ଉଚିତ ନୁହେଁ, ନିଜେ ଗାଈ ରଖନ୍ତୁ କ୍ଷୀର ଖାଆନ୍ତୁ ନହେଲେ କ୍ଷୀର ଛାଡ଼ି ଦିଅନ୍ତୁ, ଏ ପନିର ଫନିର ଯୋଉଟା ଖାଉଛନ୍ତି ଏଇଟା ଧଳା ବିଷ, ହ୍ୱାଇଟ୍ ପଏଜନ୍, ତା ହିଷ୍ଟ୍ରି ସବୁ ମୁଁ ଜାଣିଛି, ତାକୁ ରିସର୍ଚ୍ଚ କରିକି ଷ୍ଟଡି କରି, ଆମେ କ୍ଷୀର ଖାଉଛୁ, ଆମେ ଗାଈ ରଖୁଛୁ, ଆମେ ଦେଖୁ ଜାଣିନୁ, ଆମେ ପନିର ଖାଉଛୁ କ୍ଷୀର ଖାଉଛୁ, ଆମ ନିଜ ଗାଈର ବାହାର କେବେ ବି ଶୋଇବୁନୁ, ତା କ୍ଷୀର ନୁହେଁ ସେଗୁଡ଼ିକ, ସେ ହ୍ୱାଇଟ୍ ପଏଜନ୍, ଧଳା ବିଷ ଗୁଡ଼ାକ, କେଉଁ ଗୋମାତା ତା କ'ଣ, ସେଥିପାଇଁ ଗୋମାତା ଉପରେ କେବେ ବି ସନ୍ଦେହ କରିବେନି, ଭଗବାନ ଉପରେ, ଗୋମାତା ଉପରେ, ବୈଷ୍ଣବ ଉପରେ, ଅପ୍ରକୃତ ଭଗବାନ କହିଛନ୍ତି, ତେଣୁ ସେ ଭଗବାନଙ୍କର ଅତିପ୍ରିୟ, ଯେତେ ଦୋଷ ତୁମେ କରିଥାଅ, ଗୋମାତା ଇନ୍ଦ୍ର ଏତେ ବଡ଼ କାମ କଲେ, ବ୍ରହ୍ମାଙ୍କର ଅପରାଧକୁ ଭଗବାନ କ୍ଷମା କଲେନି, ତାଙ୍କୁ କ୍ଷମା କରାଗଲାନି, କିନ୍ତୁ ଇନ୍ଦ୍ରଙ୍କର ଅପରାଧକୁ କ୍ଷମା କରିଦେଲେ, ଭଗବାନ କ୍ଷମା କରିଦେଲେ, ତାର ପ୍ରଥମ କାରଣ ହେଲା ଇନ୍ଦ୍ର ଆସିବା ପୂର୍ବରୁ ଆଗେ ଗୋମାତାଙ୍କୁ ଧରିକି ଆଗରେ ଆଇଲେ, ବ୍ରହ୍ମାତାଙ୍କୁ ସେ ବୁଦ୍ଧି ଦେଲେ, ବାପା ତୁ ଯୋଉ କାମ କରୁଛୁ ନା, ତୁ ସହସ୍ର ଆଖି ହେଇକି, ତା ହାତ ଗୋଡ଼ ମୁଣ୍ଡ ସବୁବେଳେ ଆଖି ଅଛି, ତୁ ଏଇ କାମ କଲୁ, ମୋର ତ ଚାରିଟା ଆଖି ନା କ'ଣ ଆଠଟା ଆଖି, ମୁଁ ତ ଏଇ ଭୁଲ କଲି, ଗୋବତ୍ସା ହରଣ କରି, ତୁ ସେସାର ବ୍ରଜ ଏ ବଜ୍ରକୁ ବଜ୍ର ନିକ୍ଷେପ କଲୁ, ବଜ୍ରକୁ ନଷ୍ଟ ଏ ବ୍ରଜକୁ ନଷ୍ଟ କରିବା ପାଇଁ, ସଖାକୁ ମାରିବା ପାଇଁ, ତୁ ଯା ଯା ତୋର ଆଉ ଉପାୟ ନାହିଁ, ତୁ ସୁରଭିଙ୍କୁ ଡାକିକି ନେଇକି ଯିବୁ, ସ୍ୱର୍ଗ ଲୋକକୁ ଗଲେ, ସ୍ୱର୍ଗ ଲୋକରେ ଗୋଟେ ସ୍ୱତନ୍ତ୍ର ପ୍ଲାନେଟ୍ ଅଛି, ସେଇଟା ହେଉଛି ସ୍ୱର୍ଗ, ସୁରଭି ପ୍ଲାନେଟ୍, ସେଠି କେବଳ ଗାଭୀମାନେ ରୁହନ୍ତି, ସେ ଗାଭୀଙ୍କୁ ଧରିକି ଇନ୍ଦ୍ର ଆଗରେ ଆସିଲେ, ଇନ୍ଦ୍ର ରହିଲେ ପଛରେ, ଗୋମାତା ରହିଲେ ଆଗରେ, ଇନ୍ଦ୍ର ଗୋଟେ ଜାଗାରେ ଓହ୍ଲେଇଥିଲେ, ଆସିଲେ କେଉଁଥିରେ ବାହାନରେ, ସୁରଭି ଆସିଲେ ଡାଇରେକ୍ଟ, ତ ଇନ୍ଦ୍ର ଆସିକି ଗୋଟେ ତାଙ୍କ ବାହାନର ଐରାବତ ହସ୍ତିକୁ ରଖିଲେ, ରଖିକି ଆଗରେ ଗୋମାତା ଚାଲିଲେ, ଇଏ ପଛରେ ଲୁଚି ଲୁଚିକି ଚାଲିଲେ, ଯୋଉ ଗାଁରେ ହସ୍ତିକି ରଖିଥିଲେ ସେ ଗାଁ ହେଲା ଇନ୍ଦ୍ରୋଲି, ପରିକ୍ରମା କଲେ ଦେଖିବେ ଇନ୍ଦ୍ରୋଲି କୁଣ୍ଡ ଅଛି, ସେଠୁ ଯେତେବେଳେ ଗୋମାତା ସୁରଭି ଆସିଲେ କୃଷ୍ଣ ଦେଖିଦେଲେ, ଦେଖିଦେଲେ କାହାକୁ, ସୁରଭି, ଗୋମାତାଙ୍କ ଉପରେ ଆଖି ପଡ଼ିଗଲା ତ କୃଷ୍ଣ ହସିଦେଲେ, ଖୁସି ହେଇଗଲେ, ଆଉ ଇନ୍ଦ୍ର ଦୋଷ ଦେଖିଲେ, ଇନ୍ଦ୍ର ରକ୍ଷା ପାଇଲେ, ହେଲେ ମଣିଷ ସବୁ ଦେଖିବେ ଘର ଦ୍ୱାର, ଆଗେ କାହା ଘରକୁ ଗୋଟେ ଯାଇଥିଲେ ବା ଏବେ, ହଁ ସେ ତାଙ୍କରି ଘରକୁ ଯାଇଥିଲେ, ସେ ପିଲାର ଘରକୁ ଯାଇଥିଲେ ଏବେ, ସେ ଖୋର୍ଦ୍ଧାରେ ତା ବାପା କହୁଥାଏ, ଆମର ଆଜ୍ଞା ଏଇଟା ତାଙ୍କ ଘର ଏଣ୍ଟ୍ରିରେ, ସେ ବ୍ରାହ୍ମଣ ଘର, ତାଙ୍କ ଘର ଏଣ୍ଟ୍ରିରେ କହିଲେ ଏଇଟା ଆମର ଥିଲା ଗୋଶାଳା, ସେ ମୁଁ କହିଲି କାହିଁ ଏଇଟା ଆଜବେଷ୍ଟ, ଏଇଟା କାହିଁ କୋଠା, ନା ଏଇଟା ଆମର ଗୋଶାଳା ଥିଲା, ସେଥିପାଇଁ ଆମେ ରଖିଛୁ ସେମିତି, ସିଲିଂ କରିଦେଇଛି, ଏଇଟା ଆମର ତାଙ୍କ ଘରକୁ ପଶିବେ, ଗୋମାତା ଥିଲା, ଯାହା ବିପଦ, ଯାହା ଅରିଷ୍ଟ, ଯାହା ଗୁଡ଼ାକ ଆସୁଥିଲା ସବୁ ସେଇଠି ଅଟକିକି ରହୁଥିଲା, ଏବେ ଘର ଆଗରେ କୁକୁର, ଘରେ ଏଣ୍ଟ୍ରି କରିବ କୁକୁର ଥିବ, ମାନେ ସବୁକୁ ସେ ଆଲାଉ କରିବ, ଆସ ଚୋର ଡକାୟତ ସବୁ ଭୂତ ପ୍ରେତ ସବୁ ଆସ ଘର ଭିତରେ ପଶ, ଏଇ ତ ଆମ ସଂସ୍କୃତି ଆଉ କ'ଣ, ଗୋମାତା ସେବା କରିବା ଦରକାର, ଭଗବାନଙ୍କର ଅତିପ୍ରିୟ, କିନ୍ତୁ ବହୁତ ଚ୍ୟାଲେଞ୍ଜ, ଆମେ ରଖିବାକୁ ଦେଖୁଛୁ ନା ପୁରା ମୁଣ୍ଡ ଖରାପ ହେଇଯାଉଛି, ଆଜିକାଲି କେହି ବି ଗାଈ ରଖିବା ପାଇଁ ଚାହୁଁନାହାନ୍ତି, ଗୋଚରଣ ଭୂମି ବି ନାହିଁ, ବହୁତ ପଇସା ବି ଦରକାର, ପୁଣି ସେବା କରିବାକୁ ପଡ଼ିବ, କ'ଣ କର, ଯାହା ତ ଯୋଉଟା ବିଭାଗ ଦେଇ ଚ୍ୟାଲେଞ୍ଜ ନେଉଛ, ତାହେଲେ ଭଗବାନ ସେବା ପାଇଁ ଚ୍ୟାଲେଞ୍ଜ କାହିଁକି ନେବନି,
କେଉଁଟା ଇଜି ଅଛି କହୁନାହାନ୍ତି, ମଠ ମନ୍ଦିର କଲେ ବି କଷ୍ଟ, ବିବାହ ହେଲେ ବି କଷ୍ଟ, ଚାଷ କଲେ ବି କଷ୍ଟ, ସବୁ କଷ୍ଟ ଭିତରେ ସବୁ ଲୋକ ସବୁ କାମ କରୁଛନ୍ତି, ଆମକୁ ବି କରିବାକୁ ପଡିବ, ଉପାୟ ନାହିଁ। ଯେଉଁମାନେ ଗୋସେବା ଗୋମାତା ରଖିନାହାନ୍ତି, ଯୋଉଠି ଗୋମାତା ଅଛନ୍ତି ସେଠି ସାହାଯ୍ୟ କରିବେ। ଗୋମାତା ନରହିଲେ ସୃଷ୍ଟି ରହିବନି। ଭାରତବର୍ଷରେ ଆଜି ଯୋଉ ଅବସ୍ଥା ଚାଲିଛି, କେବଳ ଗୋମାତା ମାନଙ୍କର ସବୁ କେହି ପୋଷଣ କରୁନାହାନ୍ତି, ବହୁତ ଦଣ୍ଡ ମିଳିବ। ଦେବତାମାନେ ପୂଜା ହଉନି ଆଉ ଗୋମାତା, ତୁମର ଯୋଉ ଘିଅ ଗୁଡ଼ାକ, ଗୋମାତା ନ ରହିଲେ ଘିଅ ନ ଆସିଲେ ସକାଳୁ କିଏ ଖାଇବେ, କଣ ଭଗବାନ ଖାଇବେ? ଶାଳଗ୍ରାମଙ୍କର କଣ ଦରକାର କହୁନାହାନ୍ତି, କଣ ଦରକାର? କ୍ଷୀର ସକାଳ କ୍ଷୀର ଦରକାର, ଠାକୁରଙ୍କ ଅର୍ଚ୍ଚନା କରିବା ପାଇଁ କ୍ଷୀର ଦରକାର, ଘିଅ ଦରକାର। ତୁମେ କେବେ କ୍ଷୀର ଦେବେନି, ଗଙ୍ଗା ଜଳ ସ୍ନାନ କରିବେ, ଆଘୃତ କୋଉଠୁ ଆଣିବେ, ଘିଅ କୋଉଠୁ ଆଣିବେ? ଦେବତାମାନେ ଉପବାସ ରହିବେ ନା, ପ୍ରଜାମାନେ ସୁଖରେ କେମିତି ରହିବେ? ଆଜିକାଲି ତ ସବୁ ବଳଦ, ମାନେ ଆମ ଏଇ ସଂସ୍କୃତିଟା ହଉଛି କେବଳ ସାଧୁ ବ୍ରାହ୍ମଣଙ୍କୁ ମାରିବାର ସଂସ୍କୃତି, ଗୋମାତାଙ୍କୁ ନଷ୍ଟ କରିବାର ସଂସ୍କୃତି। କାହିଁକି ଲୋକ ଗାଈ ରଖୁନାହାନ୍ତି କହିଲେ, ଗାଈ ସିନା କ୍ଷୀର ଖାଇବ, ଅଣ୍ଡିଆ ହେଲେ କଣ କରିବ? ଅଣ୍ଡିଆ ତ କେହି ନେଉନାହାନ୍ତି, ଟ୍ରାକ୍ଟର ହେଇଗଲାଣି, ତାକୁ ନେଲା ମାନେ ସେମାନେ ନେବେ ମାରିବେ। ସେ କେବଳ ରହିଛନ୍ତି ଗୋମାତାଙ୍କୁ ନଷ୍ଟ କରିବା ପାଇଁ, ଟ୍ରକ୍ ଟ୍ରକ୍ ସବୁ ଭରି କରି ନେଉଛନ୍ତି, ସବୁ ଗୋମାତାଙ୍କୁ ସବୁ ମାରୁଛନ୍ତି, ଫରେନରୁ ଫରେନକୁ ଯାଉଛି, ସବୁ ଗୋମାତାଙ୍କୁ ମାରିକି ଫରେନକୁ ପଠାଉଛନ୍ତି। ତ ଲୋକମାନେ କହୁଛନ୍ତି, ଏତେ ଅଣ୍ଡିଆ ହେଲେ ଆମର କ'ଣ ହବ? ଅଣ୍ଡିଆ କ'ଣ ଖାଉଛି, ତାର ବୁଲିବାଲି ଖାଇବେ, ତୁମର କ'ଣ ଅସୁବିଧା ହେଉଛି? ତୁମ ଜାଗାରେ ତ ରଖିଦେବାନ୍ତି କି, ତୁମର କିଛି କ୍ଷତି କରିବ? ଗୋମାତା କାହାର ଋଣ ରହିବେନି କି, ତୁମର ଅଭାବ କେବେ ରହିବନି? କିନ୍ତୁ ଲୋକଙ୍କର ଧୈର୍ଯ୍ୟ ନାହିଁ, କରିବା ବି କଷ୍ଟ। ଆପଣ ଭାବିବେ ନା, ଆମେ ଗୋମାତା ସେବା କରୁଛୁ, କାହିଁକି ଗୋମାତା ସେବା କରୁଛୁ? କୃଷ୍ଣଙ୍କର ସେ ଅତି ପ୍ରିୟ, ଗୁରୁଙ୍କୁ କାହିଁକି ସେବା କରୁଛୁ? ସେ କୃଷ୍ଣଙ୍କର ପ୍ରିୟ, ଏଇ ଅଂଶରେ ଆମେ ଗୋମାତାଙ୍କୁ ରଖୁଛୁ। ନହେଲେ ଆମେ ଅଲଗା ଉଦ୍ଦେଶ୍ୟରେ ଯେମିତି ଅଲଗା ଲୋକମାନେ କରୁଛନ୍ତି, ଆମେ ସେ ଉଦ୍ଦେଶ୍ୟରେ କରୁ। ଗୋମାତା ଯୋଉଠି ଦେଖିବେ ପ୍ରଣାମ କରିବେ, ଗୋମାତାଙ୍କୁ ଖାଇବାକୁ ଦେବେ, ଗୋମାତାଙ୍କ ଦ୍ୱାରା ସବୁକିଛି ହବ। ଠିକ୍ ଅଛି, ବହୁ ସମୟ ନେଇଗଲେ। ହରେ କୃଷ୍ଣ। ଶିଳପ୍ରଭୁପାଦ କି ଜୟ।